ନେକ୍ସଟ କଥା ଦେଖିବା। ନେକ୍ସଟ କ'ଣ କହୁଛି ନା, ମନେକର ତୁମେ ସମସ୍ତ ସଂଖ୍ୟା 1, 2, 3, 4, 5, ଏମିତି 9, 10, 11 ଏମିତି ଲେଖି ଲେଖି ଚାଲିବ। ଯେତିକି ଆମର ସବୁ ସଂଖ୍ୟା ଯାକ ଅଛି, ତାକୁ ଲେଖି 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 ଚାଲିଲ। ତୁମେ ଲେଖିଥିବା ଦଶକ ଅଙ୍କଟି ହେଉଛି 1 ଏବଂ କ'ଣ ଏକାଦଶ ଅଙ୍କଟି ହେଉଛି ବା 11 ଅଙ୍କ। ଏକାଦଶର ଅର୍ଥ କ'ଣ ଯେ 11। 11 ଅଙ୍କଟା ହେଉଛି 0, ଯାହା ସଂଖ୍ୟା 10ର ଏକ ଅଂଶ। ପିଲାମାନେ, କହିବାକୁ ଗଲେ ସେ କ'ଣ ବୁଝେଇବାକୁ ଚେଷ୍ଟା କରୁଛି ନା, ଆମେ ଯେତେବେଳେ କ'ଣ ଲେଖିବା, ଏମିତି ଅଙ୍କ ବା ସଂଖ୍ୟା ଯାକୁ ଲେଖିବା, ଏମିତି କ'ଣ କରିବା ନା ସଂଖ୍ୟା ଯାକୁ ଲେଖିବା। ଯେତେବେଳେ ଏମିତି ସଂଖ୍ୟା ଯାକୁ ଲେଖିବା, ତମେ ଟିକେ ଧ୍ୟାନ ଦବ ଯେ ଏ ଯାକ କେତେ ଅଙ୍କ। ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଏଇଟା ଗୋଟେ, ଏମିତି ଗୋଟେ, ଏମିତି ଗୋଟେ। ତାପରେ ଏଠି ଦିଟା ଅଙ୍କ ଆସୁଛି। କ'ଣ ଆସୁଛି? ଦିଟା ଅଙ୍କ ଆସୁଛି। ହେଲେ ଏ ଦିଟା କେତେ କେତେ ନମ୍ବର ଅଙ୍କ ବା କେତେ କେତେ ବାଲା ସ୍ଥାନର ଅଙ୍କ? ଏଇଟା ହଉଛି ଦିନ ପ୍ରଥମ ସ୍ଥାନରେ ଅଛି। ଇଏ ପ୍ରଥମ ଅଙ୍କ, ଇଏ 2 ନମ୍ବର ଅଙ୍କ, ଇଏ 3 ନମ୍ବର ଅଙ୍କ, ଇଏ 4 ନମ୍ବର ଅଙ୍କ, ଇଏ 5, ଇଏ ସେମିତି 9 ନମ୍ବର ଅଙ୍କ ହବ। ଯେତେବେଳେ 10 ପାଖକୁ ଆସିବା, ସେତେବେଳେ ଦେଖିବା ଯେ ସାର୍, ଏଠି ଦିଟା ଅଙ୍କ ଅଛି। କ'ଣ ଅଛି? ଦିଟା ଅଙ୍କ ଅଛି। ତ ମୁଁ ଏଠିକି ଆସିଲା ବେଳୁ ମୋଟ ଅଙ୍କ କେତେଟା ହବ? ଇଏ 9ଟା ଥିଲା, ଇଏ ହବ ଯୋଉ 1ଟା ଅଛି ସିଏ 10ଟା ହବ, ଆଉ 0ଟା ଅଛି ଯୋଉ ସିଏ 11ଟା ହବ। ମୋଟ କେତେଟା ହବ ନା 11ଟି ଅଙ୍କ ହବ। ମୁଁ 11 ଅ ବୋଲି ଲେଖିଦେଲି। ସଂଖ୍ୟା କେତେଟା ସାର୍? ସାର୍, ସଂଖ୍ୟା 10ଟା। କଣ ପାଇଁ ନା 1ରୁ 10 ପର୍ଯ୍ୟନ୍ତ ଅଛି, 10ଟା ସଂଖ୍ୟା। ମାତ୍ର ଅଙ୍କ କେତେଟା? ଅଙ୍କ ହଉଛି ଏମିତି 11ଟା। କଣ ପାଇଁ ନା ସାର୍, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ। ସେମିତି ଯଦି 11କୁ ଦେଖ, ଆପରେ 10 ପରେ ଯୋଉ ସଂଖ୍ୟାଟା 11 ଆସୁଛି, ତାକୁ ଦେଖିବା ନା ସାର୍, ଇଏ ମଧ୍ୟ ଯୋଉ ଏପଟର ଯୋଉ ଫାଷ୍ଟ 1ଟା ହବ 12 ନମ୍ବର ଅଙ୍କ, ଆଉ ଏ ଯୋଉ ସେକେଣ୍ଡ 1ଟା ହବ ସାର୍, ସେ 13 ନମ୍ବର ଅଙ୍କ। ବୁଝିପାରୁଛ ନା ବୁଝିଲାନି? ତ ସଂଖ୍ୟା କେତେଟା ସାର୍? ସଂଖ୍ୟା ହଉଛି ମୋଟ 11ଟା। ଏଇଟା 10 ପର୍ଯ୍ୟନ୍ତ ଯାଇକି ଯାହା କହିଥିଲି କହିଥିଲି, ସେଟା ସରିଲା। ମୋ ଟୋଟାଲ ଯୋଉ ଲେଖିଛି, ସଂଖ୍ୟା 11ଟା ଲେଖିଛି। ଅଙ୍କ କେତେଟା ହଉଛି ନା ସାର୍, ଅଙ୍କ 13ଟା ହଉଛି। କଣ ହଉଛି? ଅଙ୍କ 13ଟା ହଉଛି। କହିବାକୁ ମାନେ ମୁଁ ଯୋଉ ଆଗକୁ ଯାହା କହିବି, ସେଟାକୁ ବୁଝ। ମୁଁ ଯେତେବେଳେ ୱାର୍ଡ ବ୍ୟବହାର କରିବି ନା 11 ପର୍ଯ୍ୟନ୍ତ ଗଲାବେଳେ, ସଂଖ୍ୟା 11 ମାନେ 11 ପର୍ଯ୍ୟନ୍ତ ଗଲାବେଳେ ଆମେ ମୋଟ କେତେଟା ଅଙ୍କ ପାଇଲେ ନା 13ଟା ଅଙ୍କ ପାଇଲେ। ବୁଝିପାରୁଛ ନା? ଏମିତି ବୁଝ। 11ଟା ବୋଲେ ଏ ଯୋଉ ଦେଖୁଛ ନା, ଏଇଟା ଲାଷ୍ଟଟା ଗଣିଲା ବେଳକୁ 13 ଅଙ୍କ ତମେ ପାଉଥିବ, ହଁ କି ନାଇଁ? ମୁଁ ଯଦି ତମକୁ କହିବି ନା ଆମେ କେତେଟା ସଂଖ୍ୟା ଲେଖିଲେ 12 ଅଙ୍କ ମାନେ ପାଇବା, କେତେଟା ସଂଖ୍ୟା ଲେଖିବାକୁ ପଡିବ ଆମକୁ? ଏଇଟା ଲେଖିବାକୁ ପଡିବ, 11 ପର୍ଯ୍ୟନ୍ତ ଲେଖିବାକୁ ପଡିବ। 11 ଲେଖିଲେ ତମେ 12 ଅଙ୍କ ସଂଖ୍ୟା, ମାନେ 12 ଅଙ୍କ ମାନେ 12ଟା ଅଙ୍କ ପାଇବ, ତା ସହିତ 13ଟା ଅଙ୍କ ବି ପାଇବ। ଯଦି କୋଶ୍ଚିନ୍ ଅଛି, ଆମକୁ ସେ କହିବ ଏମିତି ଲେଖି ଲେଖି କେଉଁ ସଂଖ୍ୟା ପର୍ଯ୍ୟନ୍ତ ଗଲେ 12ଟା ଅଙ୍କ ପାଇବା, ତ ତମେ ସେଇ 11 ଲେଖିବ। କଣ ଲେଖିବ? 11 ଲେଖିବ। କଣ ପାଇଁ ନା 11 ଗଲାବେଳୁ ଏଇଟା ହଉଛି 12 ଅଙ୍କ ହଉଛି, ହଁ କି ନାଇଁ? ମୁଁ ଯଦି ପଚାରି ତମେ ଲେଖି ଲେଖି କେଉଁ ସଂଖ୍ୟା ପର୍ଯ୍ୟନ୍ତ ଗଲେ 13ଟି ଅଙ୍କ ପାଇବ, ସେଇ ତମେ 11 ହିଁ ଲେଖିବ। ତେଣୁ ଯଦି କିଛି ଗୋଟେ କୋଶ୍ଚିନ୍ ଏଡ୍ କରିଦଉଛି ଯେ ତମେ 11ର କେଉଁ ଅଙ୍କଟା ଲେଖିଲା ବେଳକୁ ବା ଯୋଉ କୋଉଟା ଥିବ, ମାନେ କୋଉ ଅଙ୍କଟା, ଏଇଟା କୋଉ ଅଙ୍କଟା ଲେଖିଲା ବେଳକୁ 12ଟା ଅଙ୍କ ପାଇବ ନା ସାର୍, 11ର 1ଟା, ପ୍ରଥମଟା ଏଇଟା। ବୁଝିଲା ନା? ବୁଝିଲା? ହେଲା। 12 ନମ୍ବର ଅଙ୍କ ଲେଖିଲା ବେଳକୁ ତମେ ଏଇଠି 1 ପହଞ୍ଚିବ। 13 ନମ୍ବର 1 ଅଙ୍କ ଲେଖିଲା ବେଳକୁ ତମେ କୋଉଠି ପହଞ୍ଚିବ ନା ଏଇଠି ଏପଟର 1ଟା ମାନେ ଲେଖିବ। ଆଚ୍ଛା, ଆଉ ଗୋଟେ ବୁଝଉଛି। 11 ପରେ କଣ ଆସୁଛି ସାର୍? 12 ଆସୁଛି। ଇଏ ଗୋଟେ ସଂଖ୍ୟା। ଏଇଟା ପ୍ରଥମଟା ହବ 14 ଅଙ୍କର, 14 ନମ୍ବର ଅଙ୍କ। କଣ ପାଇଁ ନା ଆମେ 13 ନମ୍ବର ଅଙ୍କ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। ତାପରଟା ହବ କେତେ ନା 15 ନମ୍ବର ଅଙ୍କ। କଣ ହବ ନା 15 ନମ୍ବର ଅଙ୍କ ହବ। ବୁଝିଲା ନା? ନା ବୁଝିଲାନି ରେ? ଇଏ ହବ 14 ନମ୍ବର ଅଙ୍କ, ଇଏ ହବ 15 ନମ୍ବର ଅଙ୍କ। ମୁଁ ଯଦି ବର୍ତ୍ତମାନ ତମକୁ କୋଶ୍ଚିନ୍ ପଚାରିବି, ଆମେ ଲେଖି ଲେଖି ଏମିତି କେତେଟା ସଂଖ୍ୟା ଲେଖିଲା ବେଳେ ନା 14ଟା ଅଙ୍କ ପାଇବା, ତମେ କଣ କହିବ? ସାର୍, 12ଟା, ମାନେ 12ଟା ସଂଖ୍ୟା ଲେଖିଲା ବେଳେ 14ଟା ଅଙ୍କ ପାଇବା। ହେଲେ ଏଇଟା କଣ 14ରେ ତ ମାନେ 12 ସଂଖ୍ୟାରେ ଦିଟା ଅଙ୍କ ଅଛି। ଗୋଟେ 14 ବି ଅଛି, ଗୋଟେ 15 ବି ଅଛି, ଦିଟା ଯାକ ଅଛି, ହଁ କି ନାଇଁ? ମୁଁ ଯଦି କୋଶ୍ଚିନ୍ ପଚାରୁଛି, ଆମେ ଲେଖି ଲେଖି ଏମିତି କେଉଁ ସଂଖ୍ୟାକୁ ଗଲା ବେଳେ, କେଉଁ ମାନେ ଯୋଉ କେଉଁ ସଂଖ୍ୟା ଗଲା ବେଳେ 14ଟା ଅଙ୍କ ପାଇବା, ଆଉ ସେ ସଂଖ୍ୟାର କୋଉ ଅଙ୍କଟାରେ 14ଟା ଅଙ୍କ ଥିବ ନା ଆମେ କହିବା ସାର୍, 1ରେ 14ଟା ଅଙ୍କ ଅଛି। 12ର 1ରେ 14ଟା ଅଙ୍କ ଅଛି। 12 ଦେଖିଲା ବେଳୁ, ମାନେ 12 ଦୁଇଟା ଦେଖିଲା ବେଳୁ ସେ 15 ଅଙ୍କ ହେଇଯାଉଛି। ସାର୍ ଏଇଟା କ'ଣ ପାଇଁ କହୁଛନ୍ତି? ଡାଇରେକ୍ଟ କୋଶ୍ଚିନ୍ ବନା, ମାନେ କୋଶ୍ଚିନ୍ର ଆନ୍ସର କୁହନ୍ତୁ। ମାନେ ସେଇ କୋଶ୍ଚିନ୍ର ଆନ୍ସର କହିଲା ବେଳେ ଏଠି କନଫ୍ୟୁଜ ହବ। କ'ଣ ପାଇଁ ଜାଣିଛ ନା? ଆମେ ଯେତେବେଳେ 811 ବୋଲି ଆଉ ମାନେ 811ଟା ଅଙ୍କ ଲାଷ୍ଟକୁ ବଳିବ, ସେଥିମଧ୍ୟରୁ ଆମେ ଯେତେବେଳେ ହରଣ କରିବା କି ଯାହା ବି ଗୋଟେ କରିବା, ଲାଷ୍ଟକୁ ଏକଟା ଗୋଟେ ଅଙ୍କ ବଳିଯିବ। ବୁଝିପାରୁଛ ନା? ହଁ, ଏବେ କରିକି ଦେଖୁଛି। ଦେଖ, ମତେ ଗୋଟେ କଥା କୁହ। ସିଏ କହିଛି, ଦେଖ, ସିଏ କ'ଣ କହିଛି? ତମେ ଏମିତି ଲେଖି ଲେଖି, ସିଏ କହି ଦେଖ, ସେଇପରି ଲେଖି ଚାଲିଲେ, ଏମିତି ଲେଖି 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 ଚାଲିବା ହେଲା, 12 ଲେଖିବ ନା 15ଟା ଅଙ୍କ, 13 ଲେଖିବ, 13 ଲେଖି 3 ପାଖକୁ ଗଲାବେଳୁ ସାର୍ 17ଟା ଅଙ୍କ, ଏମିତି ଚାଲିବ। ହେଲେ ଏମିତି ଲେଖି ଲେଖି କେତେ ପର୍ଯ୍ୟନ୍ତ ଏମିତି ଚାଲିବା? ଚାଲିଲେ ହଜାରତମ ଅଙ୍କଟି କ'ଣ ହବ? ତମେ ଏମିତି ଅଙ୍କ ପଚାରିଛି ନା କି ସଂଖ୍ୟାଟା ପଚାରିଛି, ହଁ କି ନାଇଁ? ଏମିତି କୋଉ ସଂଖ୍ୟାଟା ଲେଖିଲା ବେଳେ ତମେ 1000 ଅଙ୍କ ପାଖରେ ଠିଆ ହେଇଥିବ, 1000 ଅଙ୍କଟା ଗଣୁଥିବ, ହଁ କି ନାଇଁ? ସେଇଟା ପଚାରିଛି। ଆମେ ଏମିତି ବାହାର କରିବା। ଦେଖ, ପଚାରିଛି ଏହି ଅଙ୍କଟି କେଉଁ ସଂଖ୍ୟାରେ ଥିବ। କୋଉ ସଂଖ୍ୟାରେ ଥିବ, ସେ ସେ ସଂଖ୍ୟାଟାର କୋଉଟାରେ 1000 ଅଙ୍କଟା କାଉଣ୍ଟିଂ ହଉଥିବ, ସେଇଟା ଦେଖିବା। ବୁଝିଲା ନା? ଦେଖ, ମୁଁ ବତଉଛି, ଇଜିରେ ବତଉଛି। ଆଚ୍ଛା, ମତେ ଗୋଟେ କଥା କୁହ। ଅଙ୍କ ଯାକ ଗଣିବା। ସାର୍, ଆମେ ପ୍ରଥମେ 0ରୁ 9, ମାନେ 9 ପର୍ଯ୍ୟନ୍ତ ଅଛି, 0ରୁ ନାଇଁ, 1ରୁ। କ'ଣ କରିବା? 1ରୁ, 1ରୁ ଦେଇଛି ନା, 1ରୁ 9 ପର୍ଯ୍ୟନ୍ତ ଦେଖିବା ମୋଟ କେତେଟା ସଂଖ୍ୟା। ମୁଁ କ'ଣ କରିବି? ପ୍ରଥମେ ସଂଖ୍ୟା ଯାକୁ ଗଣିବି, ତା ସହିତ ଅଙ୍କ ଯାକୁ ଗଣିବାକୁ ପଡିବ। କ'ଣ ପାଇଁ ନା ସେ ପଚାରିଛି କୋଉ ସଂଖ୍ୟା ଲେଖିଲା ବେଳେ 1000 ଅଙ୍କ ଯିବାକୁ ପଡିବ। ଏପଟେ ମତେ ଯୋଉ ଅଙ୍କ ଯାକ ମୁଁ ଲେଖିବି, 1000 ପାଖକୁ ଯିବାକୁ ପଡିବ। ଏପଟେ ଯୋଉ ସଂଖ୍ୟା ଯାହା ଲେଖିଛି, ସେଇଟା ହିଁ ଆନ୍ସର। ମାନେ ସେଇଟା ଯୋଉ ସଂଖ୍ୟାଟା ଆସିବ, ସେଇଟା ହିଁ ମୋର ଆନ୍ସର। ବୁଝିପାରୁଛ ନା? ଗଣି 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 1000 ଅଙ୍କ ଯିବାକୁ ପଡିବ। 1000 ଅଙ୍କ ଗଲା ବେଳୁ କୋଉ ସଂଖ୍ୟାଟା ମୁଁ ଲେଖୁଥିବି, ସେଇ ଯୋଉ ସଂଖ୍ୟାଟା ଆମେ ପାଇବା, ସେଇଟା ହିଁ ହବ ଆନ୍ସର ବା ଉତ୍ତର। କେମିତି ବାହାର କରିବା? ଦେଖ, ଯେତେବେଳେ ମୁଁ କ'ଣ କଲି ନା 1ରୁ 9 ଲେଖିଦେଲି ନା, ସାର୍ ମୋଟ ହଉଛି କେତୋଟି ସଂଖ୍ୟା? ସାର୍, ମୋଟ ହଉଛି ନଅଟି ସଂଖ୍ୟା। ମୋଟ ହଉଛି କେତେ? ନଅଟି ସଂଖ୍ୟା। ନଅଟି, ନଅଟି। ମୁଁ ଏପଟେ ହେଡିଂ ଦେଇ ଦଉଛି, ହେଲା ନା? ଏପଟେ ହେଡିଂ ଦଉଛି, ନଅଟି ଏପଟେ ଲେଖୁଛି, ଏଠି ଉପରେ ଲେଖି ଦଉଛି ସଂଖ୍ୟା। ସଂଖ୍ୟା ଲେଖିଦେଲି, ହଁ କି ନାଇଁ? ଏପଟେ କ'ଣ ଲେଖିଦେବି ନା ଏପଟେ ଲେଖିଦେବି ଅଙ୍କ ସଂଖ୍ୟା। କେତେଟା ଅଙ୍କ? ମୋଟ ଅଙ୍କ, ଅଙ୍କ ଲେଖିଦେବି। ଅଙ୍କ କେତେଟା ଅଙ୍କ? ମୁଁ 1ରୁ 9 ଗଲା ଭିତରେ କେତେଟା ଅଙ୍କ ପାଇବି, ହଁ କି ନାଇଁ? ସେଟା ଲେଖିବାକୁ ପଡିବ। ସାର୍, ମୁଁ 1ରୁ 9 ଗଣିଲା ବଦଲେ ନଅଟା ଅଙ୍କଟା ପାଇବି। ନଅଟା ଅଙ୍କ ପାଇବି। କ'ଣ ପାଇବି ନା ନଅଟା ଅଙ୍କ ପାଇବି। କ'ଣ ପାଇଁ ନା 1ରୁ 9 ହଉଛନ୍ତି ସବୁ ଗୋଟେ ଗୋଟେ ଅଙ୍କ। କ'ଣ ଯେ ନା ଗୋଟେ ଗୋଟେ ଅଙ୍କ। ତ ମୁଁ 1ରୁ 9 ଲେଖିଲା ବେଳେ ଏଇ ଯୋଉ 9 ଜାଗାକୁ ଆସିଲା ବେଳକୁ ମୁଁ ଗଣୁଥିବି ନଅଟା ଅଙ୍କ। ବୁଝିପାରୁଛ? ସେମ୍ କ'ଣ କରିବି? ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାକ ଆସୁଛି ସାର୍ 10। ତାପରେ 10ରୁ ଏମିତି ଗଣି ଗଣି 99 ପର୍ଯ୍ୟନ୍ତ ଯିବା। ଦୁଇ ଅଙ୍କ ଯାକ ଗଣିବା। ଏକ ଅଙ୍କ ଗଣି ଦେଖିଦେଲେ ଯେ ସାର୍ ନଅ ଅଙ୍କଟା, ନଅଟା ମୁଁ ଗଣିଲା କ'ଣ, ନଅଟା ସଂଖ୍ୟା ହେଲା ବେଳୁ ମୁଁ ନଅ ଅଙ୍କରେ ଥିବି। ବର୍ତ୍ତମାନ ଦୁଇ ଅଙ୍କ ଯାଉ ଦେଖ, ସେମ୍ ସଂଖ୍ୟା। ସାର୍, 10ରୁ 99 ପର୍ଯ୍ୟନ୍ତ କେତେଟା ସଂଖ୍ୟା? କିଛି ପିଲାମାନଙ୍କର ଡାଉଟ୍ ଥିବ, ସାର୍ 1ରୁ 9 ନଅଟା ସଂଖ୍ୟା ବୋଲି ଆମେ ତ ଆମେ 1ରୁ 9 ଆମ ହାତ ହାତରେ ହେଇଯିବ। ଏଇ ଯୋଉ 10ରୁ 99 ଦେଇଛି, ଆମେ କେମିତି କେତୋଟା ଆଙ୍ଗୁଳି କାଢୁ? ସାଙ୍ଗର ଆଙ୍ଗୁଳି କାଢୁ ନା କ'ଣ? ନାଇଁ, କେମିତି ଜାଣିବା? ଦେଖ, ତମେ କ'ଣ କରିବ? ଯଦି ଗୋଟେ କିଛି ଦେଇଛି, କ୍ରମିକ ସଂଖ୍ୟା ଯଦି ଦେଇଛି, ତାକୁ ଯଦି ତମକୁ କେତେଟା ନମ୍ବର ବୋଲି ପଚାରୁଛି, ମୋଟ 10ରୁ 99 ପର୍ଯ୍ୟନ୍ତ କେତେଟା ନମ୍ବର, ତ ତମେ କ'ଣ କରିବ? 10ରୁ, ସରି, 99ରୁ 10ଟା ଫେଡ଼ିବ। 99ରୁ କ'ଣ କରିବ ନା 10 ଫେଡ଼ିବ। 99ରୁ 10 ଫେଡ଼ିଲା ବେଳେ ତମେ ଯୋଉ ସଂଖ୍ୟାଟା ପାଇବ, ସେଇଟା ହିଁ ହବ ତମର ଅଙ୍କ ସଂଖ୍ୟା। ମାତ୍ର ତମେ ଯେତେବେଳେ 99ରୁ 10କୁ ମାଇନସ୍ କରିଦେଲ, ଏ 10ଟା ବି ପଳଉଛି। 10ଟା ବି ପଳଉଛି। କ'ଣ ପାଇଁ ସାର୍? କ'ଣ ପାଇଁ ଏମିତି କହୁଛନ୍ତି? ଦେଖ, 1ରୁ ଯେତେବେଳେ ମୁଁ 9 ଲେଖିବି, 1ରୁ 9 ଲେଖିବି, ମୋଟ ଅଙ୍କ ହଉଛି ସାର୍ ନଅଟା। ସରି, ମୋଟ ବା ଅଙ୍କ ବା ସଂଖ୍ୟା। କ'ଣ ପାଇଁ ନା ଗୋଟେ ଗୋଟେ ଅଙ୍କ ତ ଅଙ୍କ ବି କହିପାରିବା, ସଂଖ୍ୟା। ତ ମୋଟ ସଂଖ୍ୟା ହଉଛି ସାର୍ ନଅଟା ସଂଖ୍ୟା। ସାର୍, ଆପଣ କହିଦେଲେ କ'ଣ ମାନଛୁ କି? ଦେଖ, 1, 2, 3, 4, 5, 6, 7, 8, 9, ହଁ କି ନାଇଁ? ହେଲେ ଆମେ କ'ଣ କରିବା? ମୁଁ କ'ଣ କହିଲି? ଶେଷଟା ଯୋଉ ଯୋଉଟା ଦେଇଥିବ ଆଉ ପ୍ରଥମଟା ଯୋଉଟା ଦେଇଥିବ, ମାଇନସ୍ କରିଦେବା। ସାର୍, 9ରୁ 1 ଗଲେ 8। ଏଇଠି ତ ଆଠଟି ସଂଖ୍ୟା ହେଲା। ଆପଣ ତ କହିଲେ ନଅଟି ସଂଖ୍ୟା। ଆମେ ଗଣିକିରି ବି ଦେଖିଲେ ନଅଟା ସଂଖ୍ୟା ହଉଛି। ତ ଆମେ ଯେତେବେଳେ କ'ଣ କରୁଛନ୍ତି ନା 9ରୁ 1ଟା ଫେଡ଼ି ଦଉଛନ୍ତି, ଇଏ 1 ବି ପଳଉଛି, ଇଏ 1 ବି କ'ଣ ହଉଛି? ବାହାରୁ ପଳଉଛି। ରହୁଛି ଯୋଉ 2ରୁ 9 ପର୍ଯ୍ୟନ୍ତ, ଏତିକି ଆମେ ଗଣି ଦଉଛନ୍ତି ନା 8ଟା ଅଙ୍କ ବୋଲିକି ବା 8ଟା ସଂଖ୍ୟା ବୋଲିକି। ଏଠି ଏକ ଅଙ୍କ ଅଛି ବୋଲି ମୁଁ ଅଙ୍କ ବୋଲି କହିଦଉଛି, ଗୋଟେ ଗୋଟେ ଅଙ୍କ ବୋଲି ନା ସଂଖ୍ୟା। ତ 8ଟା ସଂଖ୍ୟା ବୋଲି ଗଣି ଦଉଛନ୍ତି। ସେଇ ପ୍ରପର ଆମେ ସଂଖ୍ୟା ପାଇବା ପାଇଁ ଏଇ ଯୋଉ ଫେଡ଼ି ଦେଲେନି ଏଇଟାକୁ, ଏଇଟାକୁ ଏଠି ମିଶିବାକୁ ପଡିବ। ସାର୍, ଏଇଠି ଗୋଟେ ଅଙ୍କ ବା ଗୋଟେ ସଂଖ୍ୟା ଅଛି, ତ ମୁଁ 8ରେ କ'ଣ କଲି ନା ଗୋଟେ ମିଶେଇ ଦେଲି, ମୋଟ ଆସିଲା 9ଟି ସଂଖ୍ୟା। କ'ଣ ଆସିଲା ନା 9ଟି ସଂଖ୍ୟା। ଏମିତି ହିଁ କ'ଣ କରାଯାଏ, ଯେତେବେଳେ ମୁଁ 10ରୁ 99 କଥା କହିଲି, 10ରୁ 99 ପର୍ଯ୍ୟନ୍ତ ସଂଖ୍ୟା କଥା କହିଲି, ମୁଁ 99ରୁ ଯେତେବେଳେ କ'ଣ ହବ ନା 10ଟେ ଫେଡ଼ିବି, ମୁଁ ପାଇବି 98, 98 ନାହିଁ, 89। ମୁଁ କ'ଣ ପାଇବି? 89 ପାଇବି। ସାର୍, 98, 8 9 କନଫ୍ୟୁଜ୍ ନାହିଁ। 89 କ'ଣ ପାଇବି? 89 ପାଇବି। ସେଥିରେ କ'ଣ କରିବି? ଯେତେବେଳେ ମାଇନସ୍ କରିବି, ହେଲା ନା ଏଇ ଯୋଉ କ'ଣ ହେଲା, ମୁଁ କ'ଣ କହିଥିଲି? ଲାଷ୍ଟ ଏଟା ପଳଉଛି, ଏଇଟା ପଳଉଛି, ଏଇଟା ସେମିତି 10ର ବି ଏଇଟା ପଳେଇବ। ଦେଖୁଥିଲି ଯୋଉଟା, ସେ 10ଟା ପାଇବା ପାଇଁ ଆମେ କ'ଣ କରିବା? 1 ମିଶେଇବା। ଟୋଟାଲ ନମ୍ବର ହବ ସାର୍ 90ଟା। କେତେ ହବ ନା 90ଟା ନମ୍ବର ହବ, ମନେ ରଖ। ସେମିତି 100ରୁ 99 କେତେଟା ହବ? 100ରୁ 999 ସାର୍ 900ଟା ସଂଖ୍ୟା ହବ, ହଁ କି ନାଇଁ ସାର୍? 1000ରୁ 9999 କେତେଟା ସଂଖ୍ୟା ହବ? 9000ଟା ସଂଖ୍ୟା ହବ। ଫେଡ଼ ଫେଡ଼ି ଚେକ୍ କରିପାରିବ ତମେ, ବୁଝିଲା ନା? ଓକେ, ତ ମୁଁ କ'ଣ କରୁଥିଲି? ହଁ, ଏଇଟା ବତଉଥିଲି, ଏଇଟା ନା? ହଁ। ତ ସାର୍, ଯେତେବେଳେ 10ରୁ 99 ପର୍ଯ୍ୟନ୍ତ ଯିବି, ମୋଟ ସଂଖ୍ୟା ପାଇବି 90ଟି। ଆଉ ଟୋଟାଲ ଅଙ୍କ କେତେଟା ପାଇବି? ଗୋଟେ ଗୋଟେ ସଂଖ୍ୟାରେ 2ଟା ଅଙ୍କ, ତ ମୋଟ ଅଙ୍କ ପାଇବି ମୁଁ ସାର୍ 180ଟି ଅଙ୍କ ପାଇବି। କ'ଣ ପାଇବି ନା 180ଟି ଅଙ୍କ ପାଇବି। 180ଟି ଅଙ୍କ କହିବାର ମିନିଂ ହଉଛି ପିଲାମାନେ, ଦେଖ, ଏଇଟା ପାର୍ଟ ପାର୍ଟ ହେଇକି ଅଛି। ମୁଁ 1ରୁ 9 ପ୍ରଥମେ ଯାଇଛି, ତାପରେ 10ରୁ 99 ପର୍ଯ୍ୟନ୍ତ ଯାଇଛି। ଯଦି ମୁଁ 2ଟା ଯାକୁ ମିଶେଇ ଦଉଛି ନା ସାର୍, ଯଦି ମୁଁ ଲେଖି ଲେଖି 1ରୁ 99 ପର୍ଯ୍ୟନ୍ତ ଯିବି, ମୋଟ ଅଙ୍କ କେତୁଟା ପାଇବି? 90ଟାକୁ ବି ମିଶେଇବାକୁ ପଡିବ। ସାର୍, ମୋଟ ଅଙ୍କ ପାଇବି 189 ପାଇବି। କେତେ ପାଇବି ନା 189ଟା ପାଇବି। କେଉଁଠି ଯେ 1ରୁ 99 ଗଲା ପର୍ଯ୍ୟନ୍ତ। କ୍ଲିଅର ଅଛି ନା ବୁଝିପାରିଲନି ରେ? ନେକ୍ସଟ ଦେଖିବା ସାର୍, ତାପରେ କେତେଟା ଆସିଛି? ତାପରେ ଆସିବ 100। 100ରୁ 99 ଆସିବ। କ'ଣ ଆସିବ? ସରି, 100ରୁ 999 ଆସିବ। କେତେ ଆସିବ? 100ରୁ 999 ଆସିବ। ମୁଁ ତମ ଜଷ୍ଟ କହିଥିଲି ସାର୍, କେତେଟା ନମ୍ବର? ସାର୍, 900ଟା ନମ୍ବର ଆସିବ। 900ଟି ନମ୍ବର, ନମ୍ବର 900ଟି, ଗୋଟେ 900ଟି ହେଲା, 900ଟି ନାହିଁ, 900ଟା ହେଲା, 900ଟା। ତ ଗୋଟେ ଗୋଟେ ନମ୍ବର ହଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ମୋଟ 900ଟି ସଂଖ୍ୟା ହବ, ଟୋଟାଲ 2700 ଅଙ୍କ ବିଶିଷ୍ଟ ହବ। ଆମକୁ ଏତି ଯାକ ଅଙ୍କ ଗଣିକି ଯାଇକିରି ଟାଇମ ୱେଷ୍ଟ କରିବା ଆବଶ୍ୟକ ନାହିଁ। କ'ଣ ପାଇଁ ନା ଆମକୁ ଦେଇଛି କେବଳ 1000 ପର୍ଯ୍ୟନ୍ତ ଗଣିବାର ଅଛି, ହେଲା? ସେଥିପାଇଁ ମୁଁ ଚେକ୍ କରିଦେବି, ସେଥିପାଇଁ ମୁଁ ଚେକ୍ କରିଦେବି ମୋତେ ଆଉ କେତେଟା ଅଙ୍କ ବଳିଛି। ମୁଁ ପଳେଇଛି 99 ପର୍ଯ୍ୟନ୍ତ, ଆଉ ଅଙ୍କଟା ଟୋଟାଲି ମୋଟ ଅଙ୍କ ହେଇଯାଇଛି 189। କ୍ଲିଅର? ଆଉ ବଳିଲା ସାର୍ କେତେଟା ଅଙ୍କ? 1000 ଅଙ୍କ ମତେ ଯିବାର ଅଛି, ମୁଁ ପଳେଇଛି 189, ହେଲା? ମୋଟ କର, କଲେ କେତେ ଆସିବ ନା 811 ଆସିବ। କ'ଣ ଆସିବ ନା ସାର୍, 811ଟା ଅଙ୍କ ଯିବାକୁ ପଡିବ ମତେ, ହେଲା? ଏଇ ଯୋଉ ଅଙ୍କ ଯାକ ବର୍ତ୍ତମାନ ମୁଁ ଗଣିବି, ଗୋଟେ ଗୋଟେ ସଂଖ୍ୟାରେ ତିନି ତିନିଟା ଅଙ୍କ ଅଛି। ସେଥିପାଇଁ ମୋଟ ଅଙ୍କ ପାଇବାକୁ ହେଲେ ମତେ କ'ଣ କରିବାର ପଡିବ? ଦେଖ, ମୋଟ ଅଙ୍କ କେତେ ଅଛି? ମୋଟ ଅଙ୍କ ଅଛି 811ଟା। ଗୋଟିଏ ସଂଖ୍ୟା କେତେ ଅଙ୍କ ନା ସାର୍, ଏକଟି ସଂଖ୍ୟାରେ ସାର୍ ତିନୋଟି ଅଙ୍କ। କେତେ ଅଙ୍କ ନା ତିନୋଟି ଅଙ୍କ। ଗୋଟେ ସଂଖ୍ୟାରେ କେତେଟା ଅଙ୍କ? ତିନୋଟି ଅଙ୍କ। କ୍ଲିଅର? ଏମିତି କେତେଟା ସଂଖ୍ୟା ନେବି ଯେ 811ଟା ପାଇବି? ତ ଇୟାକୁ ହରଣ କଲେ ସଂଖ୍ୟାଟା ପାଇଯିବ। ଏଇ ଦେଖୁଛ ନା, ମୋଟ ସଂଖ୍ୟା ଯୋଉ ଲେଖିଛି, କେତେଟା ସଂଖ୍ୟା ହେଲା ସେଟା ପାଇଯିବ। ହରଣ କର। ନା ସାର୍ 811 ହରଣ ଇଏ 3। ସାର୍ କ'ଣ ପାଇଁ, ଯଦି କିଏ ପ୍ରଶ୍ନ ପଚାରିଲା କ'ଣ ପାଇଁ 3ରେ ହରଣ କଲୁ, ନା ତମର ପାଟିରୁ ବାହାର ପଡ଼ିବାକୁ ପଡ଼ିବ ନା ଆମେ ଯୋଉ ସଂଖ୍ୟା ଯାହା ବର୍ତ୍ତମାନରୁ ଦେଖୁଛନ୍ତି 900ଟା ପର୍ଯ୍ୟନ୍ତ ଥିଲା, ଦେଖିପାରୁଛ ନା? ଦେଖ, ଏଇ ଯୋଉ 900 ପର୍ଯ୍ୟନ୍ତ ଥିଲା, ଏ ସରି, 999 ପର୍ଯ୍ୟନ୍ତ ଥିଲା, 2 ଅଙ୍କ ବିଶିଷ୍ଟ ଥିଲା। ତାପରେ ଦେଖିଲେ ଆମେ 3 ଅଙ୍କରେ ଆସିଲେ, ସେଥିପାଇଁ ମୁଁ କ'ଣ କଲି? 3ରେ ହରଣ କରିଦେଲି। ସାର୍ 3 ଦୁଗୁଣେ ହବ 6, 2, 8ରୁ 6 ଗଲେ କ'ଣ ହବ? 2 ହବ। ଏଇ 1 ଓଲିଲା ତଳକୁ। ସାର୍ ହରଣ ଶିଖଉଛ ନା କ'ଣ? ଧାଇଁ ଧାଇଁ କରୁଛି ଦେଖ। ହେଲା ନା ସତା 21 ହବ। ପୁଣି ଥରେ 1 ଓଲିଲା, 3 ପଣିକାରେ ତ ନାହିଁ 1, 3 0 କ'ଣ କଲି? 0 ପକେଇଦେଲି, ବଳିଲା ଗୋଟେ। 811ରୁ 1 ବଳିଛି। ଏଇଟା ଯୋଉ ହବ, ଏଇଟା ଅଙ୍କୁଡ଼ି ରହିବ। ଏଇଟା କ'ଣ ରହିବ ଯେ ଗୋଟେ ଅଙ୍କ ଏପଟେ ବଳକା ହିଁ ରହିବ। ଆ ଲେଖା ପଛେ ରାଇଟ୍ କରିବା। ହେଲେ ଆକୁ ଯଦି ଗୋଟେ ଅଙ୍କ ଯଦି ବାହାର କରିଦଉଛି, 1000ଟା ଅଙ୍କ, 1000ରୁ ଗୋଟେ ଅଙ୍କ କାଢିଦିଅ। କାଢିଦେଲେ କ'ଣ ହବ? ଆମେ ଯୋଉ ବର୍ତ୍ତମାନ ଯୋଉ ସଂଖ୍ୟାଟା ପାଇଲେନି କି, ଆମେ ଯୋଉ ସଂଖ୍ୟାଟା ପାଇଲେ, ଟୋଟାଲି ମୋଟ ସଂଖ୍ୟା ପାଇଲେ 270ଟା। କ'ଣ ପାଇଲେ ନା ସାର୍ 270ଟି, 70ଟା ସଂଖ୍ୟା ପାଇଲେ। ହେଲା, ସଂଖ୍ୟା ପାଇଲି, ମୋଟ ଅଙ୍କ କେତେଟା ଗଲେ? ଏଇଟା ଯେମିତି 100ରୁ 10ରୁ 99 ପର୍ଯ୍ୟନ୍ତ 180ଟା ଅଙ୍କ, ସେମିତି ଟୋଟାଲ ଯଦି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯାକ 270ଟା ନବା ବୋଲେ, ତମେ କର, 270 ଇଣ୍ଟୁ ଯଦି 3 କରିବ ବୋଲେ ତମେ ପାଇବ 810ଟା। ଦେଖୁଛ ନା, 811 ଥିଲା। କ'ଣ ପାଇଁ? ତଳେ ଗୋଟେ ଅଙ୍କଟି ବଳି ଯାଇଛି, ସେଥିପାଇଁ 8 ମାନେ 810 ହେଇଗଲା। ଏତିକି ଅଙ୍କ, ଏତିକି ଅଙ୍କ। ମୁଁ ଯେମିତି କ'ଣ କରୁଥିଲି ନା ସଂଖ୍ୟା ମାନଙ୍କୁ ମିଶେଇବା ପାଇଁ ମୋଟ ସଂଖ୍ୟା, ମୋଟ ଅଙ୍କ କଥା ଦେଖିବା। ମୋଟ ସଂଖ୍ୟା କ'ଣ ନା 9 ଆଉ 90 ଆଉ 270। ମୋଟ ସଂଖ୍ୟା ଦେଖ, ମୋଟ ସଂଖ୍ୟା କ'ଣ ହବ? 9, 90, 270। 9, 90, ଏ ଯାଉଛି ସଂଖ୍ୟା ଯାକ। ଗୋଟେ ଅଙ୍କ ସଂଖ୍ୟା 9ଟା ଅଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 90ଟା ଅଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା 900ଟା ଅଛି ସତ, ମାତ୍ର ମୁଁ ନେଇଛି ଏଠି 270ଟା। କେତେଟା ନେଇଛି? 270ଟା। କ'ଣ ପାଇଁ? କ'ଣ ପାଇଁ ନା ମତେ 1000 ଅଙ୍କ ପର୍ଯ୍ୟନ୍ତ ଯିବାର ଅଛି। ହେଲେ ମୋଟ ସଂଖ୍ୟା କେତେ ହେଲା ନା ସାର୍ ମୋଟ ସଂଖ୍ୟା ହେଲା 369, 369 ହେଲା। କେତେଟା ହେଲା ନା 369ଟା। ଯେତେବେଳେ ଆମେ ସଂଖ୍ୟା ଲେଖିବା, ଲେଖି ଲେଖି 1ରୁ 369 ପର୍ଯ୍ୟନ୍ତ ଗଲା ବେଳେ ଆମେ କୋଉଠି ପହଞ୍ଚି ଯାଇଥିବା ନା ସାର୍ 999ଟା ଅଙ୍କ ଗଣୁଥିବା। ଏଇଠି 9କୁ ଦେଖୁଛ ନା, ଯୋଉ ଲେଖା ହେଇଛି, ଏଠି ଆସିଲା ବେଳୁ ଗଣିବା, ଏଇ ହବ, ଏ ସଂଖ୍ୟାର 9ଟା ହବ 999 ଅଙ୍କ। ଆମକୁ ଦରକାର 1000। ତ ଆ ପରବର୍ତ୍ତୀଟା ଯିବ କ'ଣ ନା ସାର୍ 370। କେତେ ହବ? 370। ଏଇ ଯୋଉ 370 ଗଲା, 370ର ଯୋଉ ପ୍ରଥମଟା ଆସିଲା, ଏ ପ୍ରଥମଟା ହିଁ ହବ ତମର 1000ତମ ଅଙ୍କ। କ'ଣ ହବ ନା 1000ତମ ଅଙ୍କ ହବ। କ'ଣ ହବ? 1000ତମ ଅଙ୍କ ହବ। ହେଲେ ଏଇଟା ପାଇଲ ନା ତମେ ପାଇଲନି? କହିବାର ମିନିଂ ପିଲାମାନେ, ଯେତେବେଳେ ଆମେ କ'ଣ କରିବା ନା ଏମିତି ଲେଖିବା, କ'ଣ କରିବା? ଯେତେବେଳେ ଏମିତି ଲେଖିବା, 370 ଏମିତି ଲେଖିବା, ଏଠି ଆସିଲା ବେଳକୁ ତମେ କ'ଣ ହବ ନା 999 ଅଙ୍କ ପାଇବ। ଏଇଟା ହବ 998, ଏଇଟା ହବ 997। ବୁଝିପାରୁଛ ନା? ଯେତେବେଳେ ତମେ କ'ଣ ହବ ନା ଏଇଟାକୁ ଗଣିବ, 370ର 3ଟାକୁ ଗଣିବ ନା ସିଏ ହବ କେତେରେ ନା 1000ତମ ଅଙ୍କ ହବ। କ'ଣ ହବ ନା 1000ତମ ଅଙ୍କ ହବ। କଥା ବୁଝିପାରିଲା ନା? 1000ତମ ଅଙ୍କ ତମେ ପାଇଯିବ। ତ ସଂଖ୍ୟା ଲେଖିବା, 1ରୁ ଯଦି 370 ପର୍ଯ୍ୟନ୍ତ ଲେଖୁଛନ୍ତି, 370ର ପ୍ରଥମଟା ଯୋଉ 3 ଲେଖାଯାଇଛି, ଏଇଟା ହିଁ ହବ 1000ତମ ଅଙ୍କ। ବୁଝିପାରୁଛ? ହେଲା, ଲାଗୁଛି ଭାବୁଛ ଜଟିଳ ପ୍ରୋସେସ। କ'ଣ ପାଇଁ ନା ଗଣିତ ହିଁ ସେମିତି। ହେଲା, ତ ତାକୁ ଭଲସେ ବୁଝିବାର ଅଛି। ପ୍ରଥମେ କ'ଣ, ସାରାଂଶ ପୁଣି ଥରେ କହିଦଉଛି ନା ତମେ ପ୍ରଥମେ କ'ଣ କରିବ ନା ଏଇଟା ବୁଝିବାକୁ ଚେଷ୍ଟା କର, କେତୁଟା ସଂଖ୍ୟା ଗଣିଲା ବେଳୁ କେତୁଟା ଅଙ୍କ ଆସୁଛି। 1ରୁ 9 ଗୁଣୁଛ, 9ଟା ଅଙ୍କ ପାଇବ। 10 ଗଣୁଛ, 10ରେ 2ଟା ଅଙ୍କ ଅଛି, କେତେଟା ହବ? 11ଟା ଅଙ୍କ ହବ। 11 ଲେଖୁଛ, 13ଟା ଅଙ୍କ ହବ। 12 ଲେଖୁଛ, 15ଟା ଅଙ୍କ ହଉଛି। ହେଲା, ଏଇଟା ପ୍ରଥମେ ବୁଝ, ଯୋଉଟା କି ମୁଁ ତମକୁ ଏଇଠି ବୁଝେଇ ଦେଇଛି। ଦେଖିପାରୁଛ? ଏଠି ବୁଝେଇ ଦେଇଛି। ଏତିକି ଯଦି ବୁଝିଦେଲ, ଆଇଡିଆ ହେଇଗଲା, ତମେ ବର୍ତ୍ତମାନ ଏଇଟା ବି ଇଜିରେ ବୁଝିପାରିବ। କ'ଣ ନା ସାର୍, 1ରୁ ଯଦି ମୁଁ 9 ପର୍ଯ୍ୟନ୍ତ ଯାଉଛି, ମୋଟ ହବ ନଅଟି ସଂଖ୍ୟା। ଆଉ କେତେଟା ଅଙ୍କ ପାଇବ? ନା ସାର୍, ନଅଟା ଅଙ୍କ ପାଇବ। କେତେଟା ଅଙ୍କ ପାଇବ? ନଅଟା ଅଙ୍କ ପାଇବ। ସେମ୍ ଯଦି ଆ ପରେ 9 ପରେ ଆସୁଛି 10, 10ରୁ ଯଦି 99 ପର୍ଯ୍ୟନ୍ତ ଯାଉଛି ନା, ମୁଁ ଟୋଟାଲ ପାଇବି 90ଟି ସଂଖ୍ୟା। ଆଉ କେତେଟା ଅଙ୍କ ହବ? ନା 180ଟି ଅଙ୍କ ହବ। ବୁଝିପାରୁଛ ନା? ଆର ଅର୍ଥ ଟୋଟାଲ ଯଦି ଦେଖିଦବା, ମୁଁ 1ରୁ 99 ପର୍ଯ୍ୟନ୍ତ ଗଣିଲା ବେଲେ, 99ର ଦେଖୁଛ ନା, ଯୋଉ ଏଇଟା ପାଉଛ, ଏ ଯୋଉ ଏ ନଅଟା, ଏ ନଅଟାକୁ ଗଣିବା କେତେ ବୋଲିକିରି, 189 ବୋଲି ଗଣିବ। କ୍ଲିଅର? ତାପରେ ମୁଁ କ'ଣ କରିଥିଲି ନା, ତାପରେ 1000ରୁ 189 ଫେଡ଼ିକି ଆଣିଥିଲି କେତେ ନା 811 ଆଣିଥିଲି। କ'ଣ ପାଇଁ ସାର୍ ଆପଣ 1000ରୁ ଫେଡ଼ିଲେ? ଯେତେବେଳେ ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡାକ ନେବି, ସେମାନଙ୍କର ଯଦି ମୋଟ କେତେଟା ଅଙ୍କ ବାହାର କରୁଛି ନା ସାର୍, 2700ଟା ଆସୁଛି। ମତେ କିଛି ଏତେ ଆବଶ୍ୟକ ନାହିଁ। କ'ଣ ପାଇଁ ନା ମତେ ହଜାରରେ ରହିଯା ବୋଲି କହିଛି। ମୁଁ ଯେତେବେଳେ ହଜାରରେ ରହିଯିବି ତ କ'ଣ ହବ? ମୁଁ ଜାଣିବାକୁ ପଡିବ ନା କେତେଟା ଅଙ୍କ ଆଉ ବଳିଛି। ନା ସାର୍, 811ଟା ଅଙ୍କ ବଳିଛି। ତିନି ଅଙ୍କ ବିଶିଷ୍ଟ କଥା ଚାଲିଥିଲା, ସେଥିପାଇଁ ମୁଁ କ'ଣ କଲି? ତିନିରେ ହରଣ କରିଦେଲି। ତିନିରେ ଯେତେବେଳେ ହରଣ କଲି, ପାଇଲି 270ଟା। ତ ଆର ମିନିଂ କ'ଣ? ଯେତେବେଳେ ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା 270ଟା ଲେଖିବି, ସେଇ 270ଟା ଅଙ୍କରେ ମୋ 270ଟା ସଂଖ୍ୟାରେ ମୋଟ କେତେ ଥିବ ନା 810ଟା ଅଙ୍କ ଥିବ। ତାର ଏଠି 811 ଲେଖୁଛନ୍ତି, କ'ଣ 810 କହୁଛନ୍ତି? କ'ଣ ପାଇଁ ନା ସାର୍, ପିଲାମାନେ, ଏଠି ଗୋଟେ ବଳି ଯାଇଛି। ଗୋଟେ ଅଙ୍କ କ'ଣ ହେଇଛି ଯେ ବଳି ଯାଇଛି। ଏଇ ଯୋଉ ଅଙ୍କଟା ବଳିଛି, ଏଇଟା ହିଁ ହଉଛି ହଜାରତମ ଅଙ୍କଟା। ବୁଝିଲା? ଏଇ ଯୋଉ 999 ଅଙ୍କ ଲେଖା ଯାଇଛି, ସବୁ ଯାକ ମିଶିଦେବାକୁ ପଡିବ। କ'ଣ ପାଇଁ ନା ନଅଟା ସଂଖ୍ୟା, 90ଟା ସଂଖ୍ୟା, ଏବେ ଯୋଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ କାଲେ 270ଟା, ମୋଟ ହବ କେତେ ନା ସାର୍, 369ଟା ସଂଖ୍ୟା। 369ଟା ସଂଖ୍ୟା ଗଲା ବେଳେ ମୁଁ ଯିବି ସେଇଠି 999ଟା ଅଙ୍କ। ତାପରେ ନେକ୍ସଟ କୁଆଡେ ଗଲା? ଯେତେବେଳେ ଦେଖୁଛ ନା, ଏଇଟା ଏଇଟା ଲେଖିବ ଯଦି ଏଇଟା 900 କ'ଣ 369, 370 ଆଇଲା, ହଁ କି ନାଇଁ? ଏଇ ଯୋଉ 370 ଆସିଲା, ଏଇ 370ର ପ୍ରଥମ ତିନିଟାରେ ହିଁ କ'ଣ ହବ ନା ହଜାରତମ ଅଙ୍କ ହବ। କ'ଣ ପାଇଁ ନା ଆମେ ଦେଖିଛନ୍ତି ଯେ ଏ ଅଙ୍କ ଆସିଲା ବେଳୁ 999ଟା ଅଙ୍କରେ ଥିଲେ। ବୁଝିଲେ ନା? ଏଇଟା ହିଁ ହବ ଆନ୍ସର। ଏଇଟା ପ୍ରଥମେ ବୁଝିବାକୁ ଚେଷ୍ଟା କରିବ। କ'ଣ କରିବ ଯେ ଏଇଟା ପ୍ରଥମେ ବୁଝିବାକୁ ଚେଷ୍ଟା କରିବ। ତାପରେ ତମକୁ କ'ଣ ହବ ପିଲେ ନା, ଏ ଯୋଉ ଦେଇନି ଏକ ନିୟୁତ, ଏକ ନିୟୁତ ବୋଲି ଦେଇଛି ସାର୍। ଏକ ନିୟୁତ କେତେ କି ନା 10 ଲକ୍ଷ। 10 ଲକ୍ଷ, ତମେ ଏମିତି 10 ଲକ୍ଷ ଅଙ୍କ ଜାଣିବା ପାଇଁ ହେଲେ କେତେଟା ସଂଖ୍ୟା ଅଙ୍କ ମାନେ ସଂଖ୍ୟା ଲେଖିବାକୁ ପଡିବ। ଆର ଅର୍ଥ କେତେଟା ସଂଖ୍ୟା ଲେଖିଲା ଆଡୁ ଆମେ 10 ଲକ୍ଷ ଅଙ୍କରେ ଥିବା, ଗଣୁଥିବା, ଏଇ 10 ଲକ୍ଷ ଅଙ୍କଟା ବୋଲି ଗଣୁଥିବା। ହେଲା? ଏଇଟା ଯେମିତି ହବ, ଏ 2 ନମ୍ବରଟା ବି ସେମ୍ ହବ। ହେଲା? ଆଉ ଆନ୍ସର ପାଇବା ଆମେ କେତେ? ସେମ୍ ସେଟାରେ ଯେମିତି ହଉନଥିଲା, କ'ଣ ହଉଥିଲା ଯେ ସେଟାରେ କ'ଣ ହଉଥିଲା ଏମିତି, ସେଟାରେ କ'ଣ ହଉଥିଲା? 369ରେ ଏ ଯୋଉ ନଅଟା, ନଅଟାରୁ ଆସିଲା ଆଡୁ 999 ଅଙ୍କରେ ଥିଲେ। ଏଇଟା ବି ଏମିତି କ'ଣ କରିବା ଯେ ଏଇ ସଂଖ୍ୟାଟା ପାଖରେ ପହଞ୍ଚିଲା ବେଳକୁ, ଏ ଚାରି ପାଖରେ ପହଞ୍ଚିଲା ବେଳକୁ 9 ଲକ୍ଷ 900, ସରି, 9,99,999 ଅଙ୍କ ଥିବ। ଆ ପରଟା ଆସିଲା ବେଳକୁ କ'ଣ ନା ସାର୍, ଏତିକି 1,85,185 ଆସିଲା ବେଳୁ, ଏ ଯୋଉ ପ୍ରଥମଟା ଆସିଲା ବେଳୁ କ'ଣ ହବ ନା ତମେ 10 ଲକ୍ଷ ଅଙ୍କରେ ଥିବ। କ'ଣ ଥିବ ନା 10 ଲକ୍ଷ ଅଙ୍କରେ ଥିବ। କ୍ଲିଅର? ବୁଝିପାରୁଛ? ଇଏ ଥିଲା ତମର କଥା। ନେକ୍ସଟ ତୁମେ କେତେବେଳେ ଅଙ୍କ ଦେଖ, ତମେ କେତେବେଳେ ଦେଖିବା? 7 ନମ୍ବର ଦେଖିବା। କ'ଣ ଦେଖିବା ନା 7 ନମ୍ବର ଦେଖିବା। 7 ନମ୍ବର କ'ଣ କହୁଛି ନା ସାର୍, ଗୋଟିଏ କାଲକୁଲେଟରରେ କେବଳ 10,000 ଆଉ 100 ବଟନ ଅଛି। ଗୋଟେ କାଲକୁଲେଟର ଅଛି, ସେ କାଲକୁଲେଟର ଦିଟା ବଟନ ଅଛି। ଆମେ ସ୍ପେଶିଆଲ ବା ସ୍ୱତନ୍ତ୍ର ପ୍ରକାର କାଲକୁଲେଟର କଥା ଦେଖିଥିଲେ। ତ ଏଠି ବି ମଧ୍ୟ ସେ କ'ଣ କହୁଛି? ଗୋଟେ କାଲକୁଲେଟର ଅଛି, ସେ କାଲକୁଲେଟରରେ ଓନ୍ଲି ଦିଟା ବଟନ ଅଛି। ଗୋଟେ ବଟନ ହଉଛି କେତେ ନା 10,000ର, ଆଉ ଗୋଟେ ବଟନ ହଉଛି କେତେ ସାର୍, 100ର ବା 10,000ର, ଆଉ ଗୋଟେ କ'ଣ ଯେ ନା 100ର। ଏମିତି ଦିଟା ବଟନ ଅଛି। ସେ କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପାଇଁ କେତେ ଥର କେଉଁ ବଟନ ଦବାଉଛ ତାର ଏକ ପରିପ୍ରକାଶ କର। ତ କ'ଣ କରିଛି ରେ ନା, ଆମକୁ ଏମିତି କାଢିବା ସହଜ ଅଛି, ପୁରା ପୁରା ସହଜ ଅଛି। 20,800 ଦେଇଛି। ଆମକୁ ସେଇ କାଲକୁଲେଟର ଯୋଉ ଦିଟା ବଟନ ଅଛି, କ'ଣ କ'ଣ ନା ରହିଲା ଆମର 10,000 ଆଉ ରହିଲା 100, ଏ ଦିଟାକୁ ୟୁଜ୍ କରିକି ଆମେ ଏମିତି ବନେଇବାର ଅଛି। କେମିତି ବନେଇବା ଦେଖ। ତ ମତେ ଦରକାର ପ୍ରଥମେ 20,000। 10,000 ମୋ ପାଖରେ ଅଛି। 10,000 ଯଦି ଦୁଇ ଗୁଣି ଦଉଛି, ମୋ ପାଖରେ 10,000 ବାଲା ବଟନ ଅଛି, ତାହେଲେ ଯଦି କ'ଣ କରୁଛି, ମୁଁ ଯଦି ଦୁଇଟି ଗୁଣି ଦଉଛି ତ ସିଏ ହେଇଯିବ 20,000। ପ୍ଲସ୍ ଆଉ ଦରକାର 800। ତ ମୁଁ କ'ଣ କରିବି ନା 100ରେ ଆଠ ଗୁଣି ଦେବି। ଯୋଉ 100 ବଟନ ଅଛି, ତାହେଲେ ଆଠ ଗୁଣି ଦେଲେ ହେଇଯିବ 800। ହେଇଯିବ ନା 800? ଇଏ ରହିଲା 20,000, ଇଏ ରହିଲା 800। ଦିଟା ଯୋଉ ମିଶେଇ ଦେଲେ 20,800 ହେଇଗଲା। ବୁଝିଲା? ଯୋଉଟା କି କେତେ ହବ ନା କେତେ ଥର କ୍ଲିକ୍ କଥା ଦେଖ, କେତେଟା କ୍ଲିକ୍ କଥା କରିବା ନା ରହିଲା ଏଇଠି ଟୋଟାଲ କ୍ଲିକ୍ କରୁଛନ୍ତି ଦିଟା, ଏଇଠି ଟୋଟାଲ କ୍ଲିକ୍ କରିଛନ୍ତି। କ୍ଲିକ୍ ମାନେ ଯୋଉ ଦବେଇଛ ବଟନ, ଯାହା ବି ଦବେଇଛ। ସେ କହିଛି ନା କେଉଁ ବଟନ କେତେ ଥର ଦବେଇଛ ବୋଲି କଥା କହିଛ, ମାନେ ପଚାରିଛି। ତ ମୁଁ କେତେ ଦବେଇଛି ନା ମୋଟରେ ଦବେଇଛି 10ଟି, ମାନେ 10 ଥର ଦବେଇଛି। କୋଉ ବଟନକୁ? ଏଟାକୁ ଦୁଇ ଥର, ଏଟାକୁ ଆଠ ଥର, ମୋଟରେ 10 ଥର ଦବେଇଛି ଆଉ ମୁଁ ପାଇଯାଇଛି 20,800 କଥା। ଏମିତି ପିଲାମାନେ ଇଜିରେ ତମେ ମାନେ ନମ୍ବର ଯାହା କରିପାରିବ। ଯେମିତିକି ଆଉ ଗୋଟେ ଦେଲା, ବି ନମ୍ବରଟା ଦେଲା ସାର୍ 92,100 ଦେଲା। କେତେ ଦେଲା ନା 92,100। ଆକୁ ଆମେ ପାଇବା ପାଇଁ ହେଲେ କ'ଣ କରିବାକୁ ପଡିବ ଦେଖ। କେମିତି କରିବା ନା 90,000, ପ୍ରଥମେ 90,000କୁ ଯିବା ନା ଡାଇରେକ୍ଟ 92,000? 92,000 ତ ହଜାର ବାଲା ବଟନ କିଛି ନାହିଁ। ତ ମୁଁ କ'ଣ କରୁଛି, ଡାଇରେକ୍ଟ ଡାଇରେକ୍ଟ ଏମିତି ଯାଉଛି। ହଜାର ଯୋଉ 10,000 ବାଲା ବଟନ ଅଛି, ତାକୁ ମୁଁ କ'ଣ କରୁଛି ନା ନଥର ପ୍ରେସ୍ କରିଦଉଛି। ସେ 90,000 ପାଖାପାଖି ପଳେଇଲା। ହଁ, ଆଉ ଯୋଉ ରହିଲା ଏଇଟା କ'ଣ ଯେ ଯୋଉ 2100, ଟୋଟାଲ ଏଇଠୁ କ'ଣ 2100 ଅଛି। 2100 ତ କ'ଣ କରିବି ନା 100କୁ 21 ଥର ପ୍ରେସ୍ କରିଦେବି, 2100 ପଳେଇ ଆସିବ। ଏଇଟା ପଳେଇ ଆସିଲା 90,000, ଏଇଟା ପଳେଇ ଆସିଲା 2100। ମୋଟରେ ସାର୍ କେତେ ହେଇଗଲା? ମୋଟରେ ହେଇଗଲା ନା 92,100 ସାର୍ ହେଇଗଲା। ଏ ଶୂନଟା ହେଲାନି। କ୍ଲିଅର? 92,100 ହେଇଗଲା। ବୁଝିପାରୁଛ ନା? ତ ଇଏ ଥିଲା, ତମେ ଏ ଟାଇପର ପ୍ରୋସେସରେ କରିବ। ଟୋଟାଲି କେତେ ଥର ଦବେଇଲି ନା ଏଇଠି ସାର୍ ନଅ ଥର ଆଉ ଏପଟେ ସାର୍ 21 ଥର। ମୋଟରେ କେତେ ହେଲା ସାର୍? 30 ଥର ହେଲା। କେତେ ହେଲା ନା 30 ଥର ହେଲା। ବୁଝିଲା? ଏମିତି ତମେ 10,000 ଆଉ 100କୁ ୟୁଜ୍ କରିକି, 10,000 ଆଉ 100କୁ ୟୁଜ୍ କରି କ'ଣ କରିବ ନା ବନେଇବ। କ'ଣ ବନେଇବ ରେ? ଯୋଉ ନମ୍ବରଟା ଦେଇଛି ଆଉ ତାକୁ କେତେ ଥର ପ୍ରେସ୍ କଲ, ଏଇଟା ବି ତମକୁ କ'ଣ କରିବାର ଅଛି? ଲେଖିବାର ଅଛି। ହେଲା, ଏସବୁ କରିପାରିବ। ଇଜି ଇଜି ଅଛି ପିଲାମାନେ। ନେକ୍ସଟ ଦେଖ, ସେ କହିଛି କେତେ ଲକ୍ଷରେ ଏକ ବିଲିୟନ ହୁଏ? ସେ କ'ଣ କହିଛି? କେତେ ଲକ୍ଷରେ ଏକ ବିଲିୟନ ହୁଏ? ମାନେ କହିବାର ଅର୍ଥ ହଉଛି ଲକ୍ଷକୁ, ଲକ୍ଷ ବାଲା ବଟନକୁ, ଯୋଉ 1 ଲକ୍ଷ ଅଛି, ଯୋଉ 1 ଲକ୍ଷ ବଟନକୁ ମୁଁ କେତେ ଥର ପ୍ରେସ୍ କରିଦେବି? ଆକୁ ଆକୁ କେତେ ଥର ଡେସ୍ ଥର ଡେସ୍ ଥର ପ୍ରେସ୍ କଲେ କେତେ ଆସିବ? 1 ବିଲିୟନ ଆସିବ। ପିଲାମାନେ, ଆମେ ପଢିଛନ୍ତି ସାର୍ ବିଲିୟନରେ କେତେଟା ଶୂନ? ସାର୍ ମିଲିୟନରେ ଛଅଟା, ହଁ କି ନାଇଁ? 10 ମିଲିୟନରେ ସାତଟା, 100 ମିଲିୟନରେ ଆଠଟା ଆଉ 1 ବିଲିୟନରେ ଟୋଟାଲରେ ନଅଟା ବା 1 ଅରବ ବୋଲି କହିପାରିବା ଆମେ ଯଦି ଆମ ଭାଷାରେ କହିବା ବୋଲେ। ହେଲା, ତ କେତେଟା ସାର୍? ନଅଟା। ତିନିଟା ଆଉ ତିନିଟା ଆଉ ତିନିଟା, ଏମିତି ନଅଟା। କ୍ଲିଅର? ମୁଁ କ'ଣ କହିଥିଲି ନା କେତେ ଥର ଯଦି ପଚାରୁଛି ହରଣ କରିଦେବା। କେମିତି? ଆର ପାଞ୍ଚଟା ଶୂନକୁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆର ପାଞ୍ଚଟା ଶୂନ ରହିଲା କେତେ ନା ସାର୍ 10,000। କେତେ ଆସିଲା ନା 10,000। ତମେ ଯଦି 10,000 ଥରକୁ ମାନେ ମାନେ 10,000 ଥର ଯଦି ଲକ୍ଷକୁ ଦବଉଛ, 1 ଲକ୍ଷକୁ 10,000 ଥର ଯଦି ତମେ ପ୍ରେସ୍ କରୁଛ, ତ ଆନ୍ସର କେତେ ଆସିବ? 1 ବିଲିୟନ ଆସିବ। କେତେ ଆସିବ ନା 1 ବିଲିୟନ ଆସିବ। କ୍ଲିଅର ପିଲେ? ବୁଝିଲା ନା? ଏଇଟା ଇଜି ଥିଲା, ନିଜେ କରିଥାନ୍ତ ଯେ ଟିକେ କରିଦେଲି ଆଉ। ନେକ୍ସଟ, ନେକ୍ସଟ କ'ଣ କହୁଛି ନା ଏକରୁ ନଅ ଥିବା ଦୁଇ ସେଟ୍ ସଂଖ୍ୟା କାର୍ଡ ତୁମକୁ ଦିଆଯାଇଛି। ଏଠି ଦିଟା କାର୍ଡ ଦେଇଛି। କେମିତି କାର୍ଡ ଜାଣିଛ ନା? ମୁଁ କରିକି ଦେଖେଇ ଦଉଛି ଦେଖ। ପିଲାମାନେ ଏଇଟା କନଫ୍ୟୁଜ ହଉଛନ୍ତି, କୋଉଠି କୋଉଠି କ'ଣ କରୁଛନ୍ତି, ସବୁ ଏପଟ ସେପଟ ଦଉଛନ୍ତି। ଦେଖିବା ସେ କ'ଣ କହିଛି। ତମ ପାଖରେ ଦିଟା ସେଟ୍ ଅଛି ବୋଲି କହିଛି। କ'ଣ କହିଛି ନା ଦୁଇଟି ସେଟ୍ ବାଲା କାର୍ଡ ଅଛି। କେମିତି କେମିତି ନା ଏଇଟା ହଉଛି 1, 2, 3, 4, 5, 6, 7, 8, 9। ଇଏ ହଉଛି ଗୋଟେ ମାନେ କାର୍ଡ ସେଟ୍। ହେଲା, ଇଏ ହଉଛି ଗୋଟେ କାର୍ଡ। ରୁହ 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 ରୁହ, ଇଏ ହଉଛି ଗୋଟେ କାର୍ଡ। ଆରେ ଆରେ ଆରେ। ରୁହ। ହେଲା, 1ରୁ 9 କ'ଣ ଯେ ଏମିତି 2ଟା ସେଟ୍ ଅଛି। କ'ଣ ଅଛି ଏମିତି ଆମ ପାଖରେ ନା 2ଟା ସେଟ୍ ଅଛି। ଏଇ ଯୋଉ 2ଟା ସେଟ୍ ଅଛି କଥା କହିଲା, ଏଇ 2ଟା ସେଟ୍କୁ ଆମେ କ'ଣ କରିବାକୁ ପଡ଼ିବ? ବ୍ୟବହାର କରିବା। କ'ଣ କରିବା? ଏଇ 2ଟା ସେଟ୍କୁ ବ୍ୟବହାର କରିବା। ଏଇ 2ଟା ସେଟ୍କୁ ବ୍ୟବହାର କରି ଆମକୁ କ'ଣ କରିବାର ଅଛି ନା ଆମକୁ ଯାହା ପ୍ରଶ୍ନ ପଚାରିଛି ଆମକୁ ସେଇ ହିସାବରେ କହିବାର ଅଛି। କେମିତି କ'ଣ କରିବା ଦେଖ। ସେ କହିଲା ଯେ ପ୍ରଥମେ 1 ନମ୍ବର କ'ଣ କହିଛି ଦେଖ ଦେଖ, ତାର କହିଛି ଯେ ତଳେ ଦିଆଯାଇଥିବା ପ୍ରତ୍ୟେକ କୋଠରୀରେ ସେଥିରୁ ଏପରି ଗୋଟିଏ ଲେଖାଏଁ କାର୍ଡ ରଖ, ଯେପରି କଣ୍ଡିସନ ଦେଲା ଆମେ ଏମିତି କାର୍ଡ ଯାକୁ ରଖିବାକୁ ପଡ଼ିବ ଯେମିତିକି ଯୋଉ ଏ ନମ୍ବର ଦେଲା ଏଟାରେ କ'ଣ ହେଲା ନା ସଂଖ୍ୟାର ଯୋଗଫଳଟା ସର୍ବାଧିକ ହଉଥିବ। ତମେ ଏଇ ସବୁ ଜାଗାରେ କାର୍ଡ ରଖିବ। କୋଉ କାର୍ଡ? ତମ ପାଖରେ ଯାହା ଯେତିକି ସବୁ କାର୍ଡ ଅଛି ତା କ'ଣ କରିବ, ସେଇ କାର୍ଡ ଯାକ ପ୍ରଥମେ ରଖିବ। ଏଇ ଯୋଉ କାର୍ଡ ଯାକୁ ରଖିଲା ପରେ ତମେ ଯୋଗଫଳ କଲା ଆଡୁ ମିଶେଇଲା ଆଡୁ ସର୍ବାଧିକ ଆସୁଥିବାକୁ ପଡ଼ିବ, ସବୁଠୁ ଅଧିକ ଆସିବ, ମାନେ ଆସିବାକୁ ପଡ଼ିବ। କେମିତି କରିବା? ଆଚ୍ଛା କରି ଦେଖିଲ, ଯଦି ଅଧିକ କଥା ପଚାରିଛି ମୁଁ ଟ୍ରାଏ କରିବି ଯେମିତି ବଡ଼ ବଡ଼ ସଂଖ୍ୟାକୁ ନେବି, ଏମିତି ବଡ଼ ବଡ଼ ସଂଖ୍ୟା ନେବି ଯୋଉଟାକି କ'ଣ କରିବା ମିଶେଇଲା ବେଳୁ ବି ବଡ଼ ସଂଖ୍ୟା ଆସୁଥିବ। ତ ପ୍ରଥମେ କ'ଣ କରିବା, ଏଠି କେତେଟା ଯେତେଟା କାର୍ଡ ଅଛି କେତେ ଅଙ୍କ ବାଲା, 1 2 3 4 5 6 7, ଆମେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟା ନେବାକୁ ପଡ଼ିବ, ତା ସହିତ ବଡ଼ ବି ନେବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଯୋଗଫଳ କଲାଠୁ ସର୍ବାଧିକ ଆସୁଛି। ତ ମୁଁ ବଡ଼ ବଡ଼ ସଂଖ୍ୟା କ'ଣ ଦେଖୁଛି, ଏଇଠି ଗୋଟେ 9 ଦେଖୁଛି, ଏଠି 9 ଦେଖୁଛି, 9 ଲେଖିଲି 9 ଲେଖିଲି, ଏଇଠି ଗୋଟେ 8 ଦେଖୁଛି, ଏଇଠି ଗୋଟେ 8 ଦେଖୁଛି, 8 ଲେଖିବି 8 ଲେଖିବି। ବୁଝିପାରୁଛ ନା? ସବୁଠୁ ବଡ଼ ବଡ଼ ସଂଖ୍ୟା ଯାକୁ ଏମିତି ନେବି ଯେ ସିଏ କ'ଣ ଆସିବ ନା ଆସିବ। ହେଲା, ନେଲ 9 9 ନେଲ 8 8 ନେଲ। ତାପରେ କ'ଣ କରୁଛନ୍ତି ନା 7 7 ନବା ଆଉ 6 ନବା, ହେଇଗଲା 1 2 3 4 5 6 7 ହେଇଗଲା ନା 7। ଏମିତି କ'ଣ କଲି ଉପରେ କାର୍ଡ ଏତି ଯା ନେଇଗଲି। ନେକ୍ସଟ ତଳର ନବାର ଅଛି 1 2 3 4 5, 1 2 3 4 5, 5ଟା ମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ବି କ'ଣ କରି ଆହୁରି ବଡ଼ ସଂଖ୍ୟା ନବାକୁ ପଡ଼ିବ। ଯେତିକି କାର୍ଡ ବଳିଲା ଏତିକି ତ ମୁଁ ବ୍ୟବହାର କରିଦେଲି ନା, 9 9 8 8 7 7 6 ଏତିକି ବ୍ୟବହାର କରିଦେଲି। ବର୍ତ୍ତମାନ ଯାହା ଯାହା ବଳିଲା ସେଇଠୁ ଗୋଟେ ବଡ଼ ସଂଖ୍ୟା ମାନେ କରିବା ପାଇଁ ମାନେ ଟ୍ରାଏ କରିବି। ଆଉ କେତେ ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ? ମୋତେ 5 ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ। କେମିତି? 6 ଅଛି ତ ଲେଖିଲି 6 5 5 4 4 1 2 3 4 5 ହେଇଗଲା ନା? ଏଟାକୁ ଦେଖ ମିଶ, ଏଟାକୁ ମିଶେଇବା। ଏଇଟା ମିଶେଇଲା ପରେ ଯାହା ଆସିବ ସିଏ ହବ ସବୁଠୁ ବଡ଼ ସଂଖ୍ୟା। ମିଶ କେତେ ସାର୍? 6ରେ 4 ମିଶେଇଲେ 10, 0 ରଖିନେଲି 1, 7ରେ 1 ମିଶିଲେ 8, 8 4 12, 2 ରଖିନେଲି ହେଲା 1, 7 5 12 1 13, 3 ରଖିନେଲି 1, 8 5 13, 13 1 14, 4 ରଖିନେଲି 1, ସାର୍ 14 1 15, 5 ରଖିନେଲି 1 10, 0 ରଖିନେଲି 1 10 0 0, ଏତିକି ହେଲା ସଂଖ୍ୟାଟା। କ୍ଲିୟର? ଏତିକି ହଉଛି ତାର ସଂଖ୍ୟା। ଆଉ କିଛି ଅଛନ୍ତି ସ୍କୁଲରେ କ'ଣ କରୁଛନ୍ତି ଜାଣିଛ ନା, ଏମିତି ଧରୁଛନ୍ତି ହେଲା, ଏମିତି ଧରୁଛନ୍ତି। କ'ଣ ପାଇଁ ନା ଏଇଟା ଗୋଟେ କାର୍ଡର ସେଟ୍, ଆକୁ ଗୋଟେ କାର୍ଡର ସେଟ୍, ଏମିତି ଧରୁଛନ୍ତି ହେଲା, ଏମିତି ଧରୁଛନ୍ତି। ମାନେ ଯୋଉ ଲେଖା ହେଇନି ଏ ଯୋଉ କଲରଟା ଅଛି ହେଲା, ଏଇ କଲର ଯୋଉ ଅଛି ଏଇ କଲରରୁ ଗୋଟେ କ'ଣ ଧରୁଛନ୍ତି ଯେ ନା ଗୋଟେ ସ୍କିନ୍ କଲର ଯୋଉ ଅଛି ଏଇଟାକୁ ଗୋଟେ କାର୍ଡ ବା ଏଇଟା ହଉଛି ଗୋଟେ ସେଟ୍ରେ ସବୁ ଯାହା ରଖୁଛନ୍ତି, ଅଲଗା ସେଟ୍ ପାଇଁ ଏ କାର୍ଡ ଯାହା ରଖୁଛନ୍ତି, ହଁ କି ନାଇଁ? ଏମିତି ରଖିକି କ'ଣ କରୁଛନ୍ତି ନା ଦଉଛନ୍ତି। ତ ଏନସିଆରଟି ର ସଲ୍ୟୁସନ ହିସାବରେ କ'ଣ କରୁଛି ନା ଏଇଟାକୁ ଧରେଇଛି, ଏଇଟାକୁ ନେଇଛି। ତମେ କ'ଣ କରିବ, ଏମିତି ଏମିତି କାର୍ଡ ରଖିପାରିବ ଯେ ଡବଲ ଡବଲ ଏଇଟାରେ କାର୍ଡ ଯାହା ରଖିପାରିବ। ନାଇଁ ଯଦି ବୋଲେ କ'ଣ ହବ ନା ସବୁଠୁ ବଡ଼ ସଂଖ୍ୟା କେମିତି ନବା ନା ଏମିତି ନବା, 1 2 3 4 5 6 ନା 7, 1 2 3 ହେଲା, ଏମିତି ନେଇଛନ୍ତି। ବୁଝିଲା ନା? 7 ଅଙ୍କ ବିଶିଷ୍ଟ ଏମିତି ନବା, ଏମିତି ନେଇ ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ନବା। ଯୋଉ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟା ନବା ସେଇଟା ବି କେମିତି ନବାକୁ ପଡ଼ିବ ନା ଏତିକି ନବାକୁ ପଡ଼ିବ। ସେମାନେ ଅଲଗା ଅଲଗା କାର୍ଡକୁ ଧରିକି ଅଲଗା ଅଲଗା ମାନେ ଇଏ ମାନେ ଭରେଇଛନ୍ତି ସେ ଲାଇନରେ, ହେଲା କିରେ? ହଁ, ଏଠି ଧରିକି କ'ଣ କରି ମିଶିଛନ୍ତି ନା ସାର୍ 8 10 0 ରଖିନେଲି 1, 5 ମାନେ 5 7 12, 12 1 13, 3 ରଖିନେଲି 1, ସାର୍ 8ରେ 6 ମିଶିଲେ 14, 14 1 15, 5 ରଖିନେଲି 1, 10 17 7 1 9 9, ଏମିତି ନେଇକିରି କ'ଣ କରୁଛନ୍ତି ବଡ଼ ସଂଖ୍ୟା ତିଆରି କରୁଛନ୍ତି। ବୁଝିଲା ନା? ଏମିତି ନେଇ କ'ଣ କରୁଛନ୍ତି ବଡ଼ ସଂଖ୍ୟା ତିଆରି କରୁଛନ୍ତି କାର୍ଡକୁ କାର୍ଡ। ଏଠି କିଛି ମେନସନ ଆଗା କରିନି ଯେ ମୁଁ କୋଉଠି ନେଇ ରଖିବି। ଏପରି ସେ କ'ଣ ସେଥିରୁ ଏପରି ଗୋଟିଏ ଲେଖାଏଁ କାର୍ଡ ରଖ ଯେପରି ପ୍ରତ୍ୟେକ କୋଠରୀ କଥା କହିଛି ନା, ପ୍ରତ୍ୟେକ କୋଠରୀ। ନହେଲେ କହିଥାନ୍ତା ଯେ ଉପର କୋଠରୀ ପାଇଁ ଗୋଟେ ସେଟ୍ ରଖିବ କି ତଳ କୋଠରୀ ପାଇଁ ଆଉ ଗୋଟେ ସେଟ୍ ରଖିବ, ଏମିତି କିଛି କହିନି ତ, କହିଦେଇଛି ଯେ ଏମିତି ଆଉ। ତ କିଛି ଏଇଟା କରୁଛନ୍ତି, କିଛି ଏନସିଆରଟି ସଲ୍ୟୁସନ ଏଇ ହିସାବରେ ଦେଇଛି, କିଛି କିଛିରେ ଏଇ ହିସାବରେ ଦେଇଛି, ଏମିତି ଚଲେଇଛନ୍ତି। ହେଲା ସାର୍, ଆମେ କୋଉଟା ଲେଖିବୁ? ତମ ସ୍କୁଲରେ ଯେମିତି ପ୍ରିଫର କରିବେ ତମେ ସେମିତି ଲେଖିବ। ପ୍ରକୃତରେ ମତେ ଏଇଟା ଠିକ ଠିକ ଲାଗୁଛି। ନହେଲେ ମେନସନ କରିଥାନ୍ତା ନା, ନା ଅଲଗା ଅଲଗା କାର୍ଡ ପାଇଁ ଅଲଗା ଅଲଗା ମାନେ ବ୍ୟବହାର କରିବ, ମାନେ ଉପର ସେଟ୍ ପାଇଁ, ମାନେ ଉପର ପାଇଁ ଗୋଟେ ସେଟ୍, ପ୍ରଥମ 1ରୁ 9, ଏଇଟା ପାଇଁ 1ରୁ 9, ଏମିତି ସେଟଅପ୍ ୟୁଜ୍ କର ବୋଲି କହିଥାନ୍ତା ବୋଲେ ଆମେ କ'ଣ କରିଥାନ୍ତେ ନା ବଡ଼ ବଡ଼ ସଂଖ୍ୟା ଯାକ ନେଇ କରିଥାନ୍ତେ। ହେଲା, ଓକେ, ନେକ୍ସଟ ଦେଖିବା। ଆସିବାକୁ ବି ନମ୍ବର କହୁଛି, ବି ନମ୍ବର ବି ସେମ୍ ପ୍ରୋବ୍ଲେମ ହେଲା ନା। ବି ନମ୍ବର କ'ଣ କହିଛି ନା ଆମକୁ ବିୟୋଗ କରିବାର ଅଛି। କ'ଣ ଅଛି ନା ବିୟୋଗ କରିବାର ଅଛି, ଫେଡ଼ାଣ କରିବାର ଅଛି। ଗଠିତ ସଂଖ୍ୟା ଦ୍ୱାରା ସମ୍ଭାବ୍ୟ ସର୍ବନିମ୍ନ ବିୟୋଗ ଫଳ ହେବାକୁ ପଡିବ। କ'ଣ କରିବାକୁ ପଡିବ? ବିୟୋଗ ଫଳ ଫେଡ଼ିବ। ତମେ କ'ଣ କରିବ? ଫେଡ଼ିବ। ଆଚ୍ଛା, ଗୋଟେ କଥା କହିଲ ସାର୍, ଏଠି ବିୟୋଗ ମାନେ ଆମେ ସାନ ନଉ, ଯେତେରୁ ଯେତେ ସାନ ନେଲେ କ'ଣ ହବ? ମାନେ ଭଲ ସାନ ସଂଖ୍ୟା ଆସିପାରିବ। ସେ କହିଛି ଯେ ସବୁଠୁ ସର୍ବନିମ୍ନ ଆଣିବ ବୋଲି କହିଛି, ହଁ କି ନାଇଁ? ତ ଆମେ କ'ଣ କରିବା? ଗୋଟେ ପ୍ରଥମେ ସାନ ସଂଖ୍ୟାକୁ ନେଇ ଗଠନ କରିବା। କ'ଣ କରିବା? ସାନ ସଂଖ୍ୟାକୁ ନେଇ ଗଠନ କରିବା। ପୁଣି ଥରେ ଏଇଟା ଦିଟା ସେଟ୍ ଅଛି। ସାନ ସଂଖ୍ୟା କେମିତି ବନେଇବା ନା ସାର୍, 1 1, 2 2, 3 3, 4। ଇଏ ହେଲା ସାର୍ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ କ'ଣ ହେଲା ନା 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଚ୍ଛା, କହିଲ ଦେଖି, ଗୋଟେ ସାନ ସଂଖ୍ୟାରୁ ମୁଁ ଯଦି ପୁଣି ଥରେ ତଳ ସେଟ୍ରେ ଗୋଟେ ସାନ ସଂଖ୍ୟା ଭରିଦେବି ବୋଲେ, ଗୋଟେ ସାନ ସଂଖ୍ୟାରୁ ବଡ଼ଟି କାଢ଼ିଲେ ସିଏ ଅଧିକ ସାନ ହବ ନା ସାନ? ଦେଖ, ବୁଝଉଛି ଦେଖ। ମନେ ଗୋଟେ ସାନ, ମାନେ ଗୋଟେ ସଂଖ୍ୟାଟି ଅଛି ଏଇଟା, ମନେ ସେଇ ସାନ ସଂଖ୍ୟାଟା 12। 12ରୁ ଗୋଟେ ନମ୍ବରଟି କାଢ଼ିଲି 5। 12ରୁ ସେଇ ନମ୍ବର, ମାନେ 12, ସେଇ 12ରୁ ଗୋଟେ ନମ୍ବରଟି କାଢ଼ିଲି 7। ଇଏ ହଉଛି ସାନ, ଇଏ ହଉଛି ବଡ଼। ହେଲେ ଯେତେବେଳେ ଗୋଟେ ସଂଖ୍ୟାରୁ ବଡ଼ ନମ୍ବରଟା ବାହାର କରିଦଉଛି, ବଡ଼ ନମ୍ବରଟା କାଢି ଦଉଛି, ତ ଆନ୍ସର ଆହୁରି ଛୋଟ ଆସିବ ନା? କ'ଣ ପାଇଁ? ବର୍ତ୍ତମାନ ପାଇଁ ଏଇଟା ସାନ ହବ। ହେଲା ସାର୍, 12ରୁ 7 ଗଲେ 5, ଇଏ 12ରୁ 5 ଗଲେ 7। ସାର୍, ଗୋଟେ ସଂଖ୍ୟାରୁ ସାନ ସଂଖ୍ୟାଟା ବାହାର କଲୁ ନା, ଆମେ ଯୋଉ ବଡ଼ ସଂଖ୍ୟା ପାଇଲେ, ସେଇ ସଂଖ୍ୟାରୁ ବଡ଼ ସଂଖ୍ୟାଟି ଯଦି ବାହାର କରିବା ହେଲେ ସାନ ସଂଖ୍ୟା ପାଇବା। ତ ଏଠି ମଧ୍ୟ କ'ଣ କରିବା ଆମେ? ଏମିତି ଗୋଟେ ବଡ଼ ସଂଖ୍ୟାକୁ ବାହାର କରିବା ଯେ ସିଏ ଯେମିତି ଆହୁରି ସାନ। ବଡ଼ ସଂଖ୍ୟା ମାନେ କ'ଣ? ଆମ ପାଖରେ କିଏ ଅଛି କି? ଏଇ ଯୋଉ ବଡ଼, ଏଇ ଯୋଉ ଅଛି ସାର୍, 9 9, 9 9, 8 8, 7, ଇଏ ହଉଛି ସେଇ ବଡ଼ ସଂଖ୍ୟା। କ୍ଲିଅର? ପକ ସବୁ ଯାକ ସେମିତି। 4ରୁ ସାର୍, ସାର୍ 4ରୁ 7 ଯିବନି। ଆମେ କ'ଣ କରିବା ନା ସାର୍, 14ରୁ 7 ନବା। 14ରୁ 7 ନେଲେ କେତେ? 14ରୁ 7 ଗଲେ ଆଉ 7 ରହିବ। ଠିକ ଠାକ ହେଲା ନା? ୟେସ୍, ଓକେ ସାର୍। 12 ଅଛି, 12ରୁ 8 ଗଲେ ସାର୍ 4 ହବ। ଏଠି ବି ସେଇ 2 ରହିଯିବ। ଏକ ଏକ ଦଶାଣି 12 କରି ମାନେ ଫେଡ଼ିଥିଲି ସାର୍। 12ରୁ 8 ଗଲେ କେତେ ହବ? ଆଉ ରହିବ 4, ଏଠି ରହିବ 1। 1ରୁ 9 ଯିବନି। ପୁଣି ଥରେ 11ରୁ 9 ଗଲେ 2, ଏଠି ବି ସେମ୍ ରହିଯିବ 1। ଏକାଥରେ 11ରୁ କ'ଣ ହବ ନା 9 ଗଲେ 2 ହବ, 0 ରହିବ, 1 ରହିବ। ଏଇଟା ହବ ସାନ ସଂଖ୍ୟା ହବ। ବୁଝିଲା ନା? ଆମେ କ'ଣ କରିବା? ଏମିତି ନବା, ଯୋଉଟା ମୁଁ ତମକୁ କହୁଥିଲି ସେଟ୍ ସେଟ୍ ହିସାବରେ। ହଁ, ଗୋଟେ ସାନ ସଂଖ୍ୟା କେମିତି ନବା ନା 1 2 3 4 5 6 ନବା, 7 ପର୍ଯ୍ୟନ୍ତ ନବା। ରୁହ ରୁହ ରୁହ। 1 2 3 4 5 6 7 8 ହେଲା। ଏଠୁ କ'ଣ କରିବା? ମାଇନସ୍ କରିବା। କ'ଣଟା ମାଇନସ୍ କରିବା? ଗୋଟେ ବଡ଼ ସଂଖ୍ୟାଟି ମାଇନସ୍ କରିବା। ବଡ଼ ସଂଖ୍ୟାଟା କ'ଣ ହବ ନା ସାର୍, 9 8 7 6 5, ଏମିତି କ'ଣ କରିବା ନା ମାଇନସ୍ କରିବା। କ୍ଲିଅର? ମାଇନସ୍ କଲା ପରେ କ'ଣ ହବ ନା ଫେଡ଼ଣ କର ସାର୍। 8ରୁ 7 ଗଲେ, 8ରୁ 5 ଗଲେ ହବ 3, 7ରୁ 6 ଗଲେ 1, 6ରୁ 7 16ରୁ, 16ରୁ 7 ଗଲେ ହବ 9। ସାର୍, ଏଇଠି ରହିଲା ଆଉ 4। 4ରୁ 8 ଯିବନି, ଏକ ଦଶ ଆଣିବି 14। 14ରୁ 8 ଗଲେ ହବ 6। ଇଏ ରହିଥିଲା 3। 13ରୁ ସାର୍ 9 ଗଲେ କେତେ ନା 4। ଇଏ ରହିଲା 2, ଇଏ 2, 1। ସବୁଠୁ ସାନ ସଂଖ୍ୟା ପାଉଛନ୍ତି ତ? କିଏ କିଏ ପ୍ରିଫର ଏମିତି କରୁଛନ୍ତି? ଏଇଟା ବି ହବ ଆନ୍ସର। ଦିଟା ଲେଖେ ଦେଇଛନ୍ତି ଏନସିଆରଟି ହିସାବରେ। ସ୍କୁଲ କେମିତି କ'ଣ କହୁଛନ୍ତି, ତ ତାକୁ ତମେ କ'ଣ କରିବ ଦେଖିବ। ବୁଝିଲା ନା ବୁଝିଲାନି? ନେକ୍ସଟ ନମ୍ବର ଯିବା। ଦେଖ, କ'ଣ ଯିବା ନା ନେକ୍ସଟ ନମ୍ବର ଯିବା। ଦେଖ, ନେକ୍ସଟ ନମ୍ବର କ'ଣ କହିଲା ଯେ ତୁମକୁ କିଛି ସଂଖ୍ୟା କାର୍ଡ ଦିଆଯାଇଛି। ତମକୁ କ'ଣ କରାଯାଇଛି? କିଛି ସଂଖ୍ୟା କାର୍ଡ। ସଂଖ୍ୟା କାର୍ଡ ଦେଖୁଛ ନା? ଗୋଟେ ଦେଇଛି 4000, 13,300, ହେଲା, 70,000, 1,50,000। ଏଇ ସବୁ କ'ଣ କରିଛି? ଗୋଟେ ଦେଇଛି ସବୁ ନମ୍ବର ଯାକ। ହେଲା, ଆମକୁ କ'ଣ କରିବାର ଅଛି ନା 20 5 କାର୍ଡ ଗୁଡ଼ିକୁ ବ୍ୟବହାର କରି ତୁମେ ଚାହୁଁଥିବା ଗାଣିତିକ ପ୍ରକ୍ରିୟା ଅନୁଯାୟୀ। ଗାଣିତିକ ପ୍ରକ୍ରିୟା ମାନେ କ'ଣ ନା ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଯାହା କରୁଛ କର, କରିକି କ'ଣ କରିବାର ଅଛି ନା ଆମେ ସଂଖ୍ୟା ଗୁଡ଼ିକ ନିକଟତର ହବା। ଏଇ ଯୋଉ ସଂଖ୍ୟା ଯାହା ଦେଇନି କି, ଆର ନିକଟତର ହବା, ଆର ପାଖାପାଖି ଯିବାକୁ ଆମେ କ'ଣ କରିବା ନା ଟ୍ରାଏ କରିବା। କ୍ଲିୟର ପିଲେ? କ'ଣ କରିବା ନା ପାଖାପାଖି ଯିବା ପାଇଁ ଟ୍ରାଏ କରିବା। କେମିତି କ'ଣ କରିବା ଦେଖ, ମୁଁ କହୁଛି। ସଂଖ୍ୟା ଗୁଡ଼ିକ ନିକଟତର ହୁଅ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ତିଆରି କରିବା ପାଇଁ ପ୍ରତ୍ୟେକ କାର୍ଡକୁ କେବଳ ଥରେ ବ୍ୟବହାର କରିପାରିବା। ସେ କ'ଣ କହିଲା? ଏଇ ଯୋଉ କାର୍ଡ ଯାହା ଦେଖୁଛ ନା, ହଁ କି ନାଇଁ? ଓନ୍ଲି କେବଳ ଥରେ ମାତ୍ର ହିଁ ବ୍ୟବହାର କରିବା ସେ କହିଛି, ଆଉ କିଛି ବ୍ୟବହାର କରିବା ନାହିଁ। କ୍ଲିୟର? ଯେମିତି କ'ଣ କରେଇଛି ନା ଏଇଟା ଦେଇଛି, ଏ ନମ୍ବରଟା ଦେଇଛି 1 1 0 0 0 0, ଏତିକି ଦେଇଛି। କ୍ଲିୟର ନା ସାର୍? 1,10,000 ଦେଇଛି। ସେ କହିଛି ଯେ ନିର୍ଦ୍ଦିଷ୍ଟ ସଂଖ୍ୟା ତିଆରି କରିବା ପାଇଁ ପ୍ରତ୍ୟେକ କାର୍ଡକୁ କେବଳ ଥରେ ବ୍ୟବହାର କରିବା ଆଉ ଗାଣିତିକ ଅପରେସନ କରିଦେବା, କାଟାକାଟି ବାଟାବାଟି କରିଦେବା। କେମିତି କାଟାକାଟି ବାଟାବାଟି ନା ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍, ଯାହା କରିବାର ଅଛି କର, ମାତ୍ର କର। ସିଏ ଗୋଟେ ଆମକୁ କରିକି ଦେଖେଇ ଦେଇଛି ଯେ କ'ଣ କରିଛି। ପ୍ରଥମେ ନେଇଛି 4,000 ଟଙ୍କା ନେଇଛି। 4,000ରେ କ'ଣ କରିଛି ଜାଣିଛ ନା, ଯୋଉ 20 ବାଲା କାର୍ଡଟା ଥିଲା ଆଉ 5 ବାଲା କାର୍ଡଟା, ଏମିତି କ'ଣ କରିଛି ନା ସେମାନଙ୍କୁ ପ୍ରଥମେ ମିଶେଇଛି। ମିଶେଇକିରି 4,000 ସହିତ ଗୁଣିଛି। ଗୁଣିଲା ପରେ କ'ଣ କରିଛି ପୁଣି ଥରେ ନା 13,000ଟି କ'ଣ କରିଛି, ସେଥିରେ ମିଶେଇଛି। ନିକଟତର ହବାକୁ ପଡିବ। ଏମିତି ନାହିଁ ଯେ ମନ ଇଚ୍ଛା ନେଇଯିବ ତମେ, ସେମିତି କରିବନି। ଏ ଯୋଉ କାର୍ଡ ଯାକୁ ଥରେ ହିଁ ନବ। କାର୍ଡ ଯାକୁ କ'ଣ କରିବ ନା ଥରେ ହିଁ ନବ। କାର୍ଡ ଯାକୁ ଥରେ ହିଁ ନେଇକିରି କ'ଣ କର ନା ତାକୁ କରିବ। କେମିତି କରିବ ଦେଖ, କହୁଛି। ଏଇଟା କର, ସେ ନିଜେ ଦେଇ ଦେଇଛି ତ। କେତେ ହବ ସାର୍? 4,000 ଥିଲା, ଏଇଟା ହଉଛି 4,000। ଇଏ ହଉଛି କେତେ ନା 20 ପ୍ଲସ୍ 5, 25 ହବ। ଇଣ୍ଟୁ 4,000 ହେଲା। 25 ଚଉକୁ ସାର୍ କେତେ? 100। ଆଉ ଇଆଡ଼େ ତିନିଟା ଶୂନ ସାର୍ ହେଇଗଲା, ଇଏ ଲକ୍ଷେ ହେଲା ଆଉ ଇଏ 13,000। ଟୋଟାଲରେ କ'ଣ ହେଲା ନା 1,13,000 ହେଲା। କେତେ ହେଲା? 1,13,000। ଆମ ଆଣିବାକୁ କହିଛି 1,10,000, ଆମେ ଆଣିବା 1,13,000। କ'ଣ ପାଇଁ ନା ଏ କାର୍ଡ ଗୁଡ଼ିକୁ ଥରେ ହିଁ ବ୍ୟବହାର କରିବାର ଅଛି। କ'ଣ ଅଛି ନା କାର୍ଡ ଗୁଡ଼ିକୁ ଥରେ ହିଁ ବ୍ୟବହାର କରିବାର ଅଛି। କ୍ଲିୟର ନା ବୁଝିପାରିଲନି? ହେଲା, ଏମିତି କରିବା। ଏମିତି କରିକି ସଂଖ୍ୟା ଯାକ ଆଣିବା। ଆଚ୍ଛା, 2 ଲକ୍ଷ ଆଣିବା। କେମିତି କ'ଣ 2 ଲକ୍ଷ ଆଣିବା ଦେଖ। ବି ନମ୍ବର ଦେଇଛି, ଏମିତି କାର୍ଡ ଯାଉ ଥରେ ହିଁ ବ୍ୟବହାର କର। କ'ଣ କର ନା ଥରେ ହିଁ ବ୍ୟବହାର କର ଆଉ ଆଣ। ଦେଖ କେମିତି ବ୍ୟବହାର, କ'ଣ କ'ଣ ମାନେ କେମିତି କ'ଣ ଆଣିବା ଦେଖ। ନା ସିଏ କହିଲା ଏଠି 2 ଲକ୍ଷ ଆଣିବା କଥା କହିଛି। ସେ 2 ଲକ୍ଷ କେମିତି ଆଣିବା କାର୍ଡକୁ ବ୍ୟବହାର କରିକି? ପ୍ରଥମେ 1,50,000 ବାଲା ଆମ ପାଖରେ ଅଛି। କ'ଣ ଅଛି? 1,50,000 ବାଲା ଆମ ପାଖରେ କାର୍ଡ ଅଛି, ଦେଖିଛ ନା? ସେଥିରେ କ'ଣ କରିବା ବୁଝିପାରୁଛ ନା? କାର୍ଡ ଯାକୁ, ଏତିକି କାର୍ଡକୁ ବ୍ୟବହାର କର, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଯାହା କରୁଛ କର। ଏ ଯୋଉ କାର୍ଡ ଯାହା ଦେଇନି, 4,000, 13,000, 300 ହେଲା, 70,000, ତାପରେ ରହିଲା କ'ଣ 1,50,000, 20, 5, ଏଇ ଯୋଉ କାର୍ଡ ଯାକୁ ଦେଇଛି, ଏ କାର୍ଡ ଯାକୁ ତମେ କ'ଣ କର, ମାତ୍ର ଥରେ ଲେଖେ ବ୍ୟବହାର କର ଆଉ ଯାହା ଯେତିକି ସବୁ ଅପରେସନ କରିପାରିବ। ଅପରେସନ ଚାରିଟା ଏକା ଅଛି, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ହେଲା, ଏଇ ସବୁ କରି କ'ଣ କରିବାର ଅଛି, ଯୋଉ ସଂଖ୍ୟା ଯାହା ଦେଇଛି ତାର ନିକଟତର ହେବାକୁ ପଡିବ, ତାର ପାଖକୁ ଆମେ ଯିବାକୁ ପଡିବ। କ୍ଲିୟର? ଆମେ କ'ଣ କର, ଏଇଠି କ'ଣ ଦେଇଛି? 1,50,000 ଦେଇଛି। ତାପରେ ଆମେ କ'ଣ କରିବା? ଏଥିରେ 70,000ଟି ମିଶେଇବା। ଆଉ ବଡ ସଂଖ୍ୟା କି 70,000 ଅଛି ସାର୍? 1 ଲକ୍ଷରେ 70,000 ମିଶେଇଦେବା ବୋଲେ କେତେ ହେଇଯିବ? 2,20,000 ହେଇଯିବ। କ'ଣ ହେଇଯିବ ନା 2,20,000 ହେଇଯିବ। ହେଲା, ଏ ଯୋଉ 2,20,000 ହେଇଗଲା, ଆହୁରି ନିକଟତମ ଆଣିପାରିବା କି ଦେଖିବା ଚେଷ୍ଟା କରିବା। ଆଉ କ'ଣ ହବ ନା 4,000ରେ ଯଦି ପାଞ୍ଚଟି ଗୁଣିବା କେତେ ହବ? 5 20,000 ମାଇନସ୍ କଲେ ହଉଛି, ହଉଛି ନା? 4,000 ଦେଖ, 4,000 ବି ଅଛି, ତା ସହିତ 5 ବି ଅଛି, ହଁ କି ନାଇଁ? 4,000ରେ ପାଞ୍ଚଟି ଗୁଣିଲେ କେତେ ହବ? ମାଇନସ୍ କର। 4,000ରେ କ'ଣ କରିବା ଯେ ପାଞ୍ଚଟି ଗୁଣିକିରି ଯଦି ଏଇଟା ମାଇନସ୍ କରିବା, ଏଇଟା ଆସିବ 20,000। ଆଉ ଏଇଠି 2 ଲକ୍ଷରୁ କ'ଣ କରିବ ଯେ ଏ ଯୋଉ 2 ଲକ୍ଷ ଥିଲା, 2,20,000 ଥିଲା, ଏ 2,20,000ରୁ 20,000ଟି ଗଲେ ଏକ୍ଜାକ୍ଟଲି 2 ଲକ୍ଷ ପଳେଇ ଆଉଛି। ପୁରା ପାଖାପାଖି କ'ଣ ସାର୍, ପୁରା ତାର ସେମ୍ ସେମ୍ ନମ୍ବରଟା ହିଁ ପଳେଇ ଆସିଲା। ଏମିତି କ'ଣ କରିବ ତମେ, କାର୍ଡ ଯାକୁ ଥରେ ଥରେ ନେଇକିରି ଏସବୁ ସବୁ ନମ୍ବର ଯାହା ଆଣିବାକୁ ପଡିବ ପିଲାମାନେ। ତ ନମ୍ବର ଯାହା ଦେଇନି, ସେ ନମ୍ବର ଯାହା ତମକୁ ଆଣିବାର ଅଛି। କ୍ଲିୟର? ବୁଝିଲ ନା ନାଇଁ? ଏମିତି ସେଇ ନମ୍ବର ଯାକୁ କ'ଣ କର ନା ଆଣ। ବୁଝିଲା? ତାପରେ କ'ଣ କରିବା ଦେଖ। ତାପରେ କ'ଣ କରିବା? Next number ନେକ୍ସଟ ନମ୍ବର କଥା କହିଲା ନା sir, statue of unity unit ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ ତିଆରି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ହବ? ମନେକର ପ୍ରତ୍ୟେକ ମୁଦ୍ରାର ମୋଟେଇ ହେଉଛି କେତେ ନା 1 ମିଲିମିଟର। ସେ କଣ କହୁଛି ନା ଆମେ ଯୋଉ ଅଛି, ଆମ ପାଖରେ କଣ ଅଛି? ଏଇ ଯୋଉ ମୁଦ୍ରା ଅଛି, ସେ ମୁଦ୍ରା ଯାକ କେତେ? ତାର ମୁଦ୍ରା ମୋଟେଇ ହଉଛି 1 ମିମି। ମୁଦ୍ରାର ମୋଟେଇ କେତେ ଯେ ନା 1 ମିମି, 1 ମିଲିମିଟର। ଆମକୁ କଣ କରିବାକୁ ପଡିବ? ଏମିତି ମୁଦ୍ରା ଯାକୁ ରଖିବାକୁ ପଡିବ, ଥାକ ଥାକ କରି ରଖିବାର ଅଛି, ଉଚ୍ଚତା ବନେଇବା। ମୁଦ୍ରା ଯାକୁ ରଖି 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 କଣ କରିବା ଯେ ନା ଉଚ୍ଚତା ବନେଇବା। ହେଲା, ଏ ଯୋଉ ଉଚ୍ଚତା ବନେଇବା ହେଲେ କେତେଟା ମୁଦ୍ରା ଲାଗିବ କଥା ସେ ପଚାରିଛି। କେତୋଟି ମୁଦ୍ରା ହବ ବୋଲି କହିଛି। ଆଚ୍ଛା, ଗୋଟେ କଥା କହିଲ, ଯଦି ଗୋଟେ ମୁଦ୍ରାର ହଉଛି 1 ମିମି, ଏମିତି ଯଦି 10ଟା ମୁଦ୍ରା ନବା ବୋଲେ କେତେଟା ମୁଦ୍ରା ନବା ନା 10ଟି ମୁଦ୍ରା ନବା। 10 10 କଏନ୍ ନବା, ହେଲା ନା ନାଇଁ? ମୁଦ୍ରା ଓଡିଆରେ ପଢୁଛନ୍ତି ମ। ହେଲା, 10ଟି ଯଦି ମୁଦ୍ରା ନବା ବୋଲେ ନା 10 ମିମି ହବ। ସାର୍, 10 ମିମି ଯାହା, 1 ସେଣ୍ଟିମିଟର ତାହା, ହଁ କି ନାଇଁ? ବୁଝିପାରୁଛ ନା? ସେଇଟା ହିଁ ସେଇ ହିସାବରେ ଆମକୁ କରିବାର ଅଛି। ଆମେ ପ୍ରଥମେ ଜାଣିବା ଯେ ସାର୍, ଷ୍ଟାଚ୍ୟୁ ଅଫ ୟୁନିଟ ର ଉଚ୍ଚତା କେତେ? ଆମେ ଜାଣିଛନ୍ତି, ଆମକୁ କହିଥିଲା ସାର୍ 180 ମିଟର। ଏମିତି କଏନ୍ ଯାକୁ 180 ମିଟର ହେଲା ପର୍ଯ୍ୟନ୍ତ ରଖିବାର ଅଛି। କେମିତି କଣ ରଖିବା ଦେଖ। କଣ କର, ପ୍ରଥମେ ଯଦି ଗୋଟେ ମୁଦ୍ରା ର ମୋଟେଇ ହଉଛି ନା ସାର୍ 1 ମିମି, କେତେ ନା 1 ମିମି। ଗୋଟେ ମୁଦ୍ରାର ମୋଟେଇ ହଉଛି କେତେ? 1 ମିମି। କ୍ଲିୟର? ଏମିତି କଣ କରିବା? ଆମେ ଜାଣିଛନ୍ତି ଯେ ଗୋଟେ ମୁଦ୍ରା ଯୋଉ କଣ, ଏଇଟା ଲେଖ, ଏଇଟା ଲେଖ, 1 ସେଣ୍ଟିମିଟର is equal to 10 millimetre. 10ଟା ଏମିତି କଏନ୍ ନେଲେ ଯାଇକି 1 ସେଣ୍ଟିମିଟର ହବ। ଆକୁ 1 ମିମିକୁ କଣ କରିବାକୁ ପଡିବ? 10 ମିମି ବା 1 ସେଣ୍ଟିମିଟରରେ ପରିବର୍ତ୍ତନ କରିବା ପାଇଁ ହେଲେ 10ରେ ଯେମିତି ଗୁଣିବା, ସେମିତି ଏଇଠି ଗୋଟେ ମୁଦ୍ରାକୁ କଣ କରିବାର ଅଛି ନା ସେଇ 10ରେ ଗୁଣିବାର ଅଛି। ବୋଲେ 10ଟା ମୁଦ୍ରାର ହାଇଟ୍ କେତେ ହେଇଯିବ ନା 1 ସେଣ୍ଟିମିଟର ହେଇଯିବ। ପୁଣି ଥରେ ମିଟରକୁ ଯିବାର ଅଛି। ସାର୍, ଆମେ ଜାଣିଛନ୍ତି ଯେ ସାର୍, 1 ମିଟର is equal to 100 centimetre, ହଁ କି ନାଇଁ? ତ କର, 100 ସେଣ୍ଟିମିଟର ଯଦି କରୁଛନ୍ତି ନା ଆମକୁ କେତେଟା ମୁଦ୍ରା ଆବଶ୍ୟକ ହବ? କର। ଆଇରେ ଯଦି ଆମେ କଣ ଯେମିତି କଣ କଲରେ ନା ଆଇରେ 100 ଗୁଣିଲ, ଆଇରେ ବି 100 ଗୁଣ ନା ସାର୍ 10 ଥିଲା, 10ରେ 100 ଗୁଣିବା, ଆନ୍ସର ହେଇଯିବ 1000ଟା ମୁଦ୍ରା। କେତେ ହେଇଯିବ ନା 1000ଟା ମୁଦ୍ରା ହବ। 1000ଟା ମୁଦ୍ରାଟା କଲା ବେଳକୁ କେତେ ତାର ହାଇଟ୍ ହେଇଥିବ ନା 1 ମିଟର ବା 100 ସେଣ୍ଟିମିଟର ହେଇଥିବ। କ୍ଲିୟର? ଆମକୁ ପୁଣି ଥରେ କାଢିବାର ଅଛି କେତେ ନା ସାର୍ 180 ମିଟର କାଢିବାର ଅଛି। କେତେ କାଢିବାର ଅଛି ନା 180 ମିଟର କାଢିବାର ଅଛି। ତ 180 ମିଟର ବୋଲେ କଣ କରିବାକୁ ପଡିବ? 180 ମିଟର ଗୁଣିବା। ଆରେ ଆରେ ଆରେ, 180 ମିଟର ଗୁଣିବା। ଯୋଉ 180 ମିଟର ଗୁଣିଲେ କେତେ ହବ? 180 ମିଟର ଗୁଣିଲେ କଣ ହବ? ଇଏ ହେଇଯିବ 180 ମିଟର ହେଲା ବେଳୁ ଏପଟେ ଯଦି 180 ଗୁଣିଛି, ତ ଏପଟେ ମଧ୍ୟ କଣ କରିବି ନା 180 ମିଟର ଗୁଣିବି। ଆନ୍ସର ଆସିବ କେତେ ନା 1,80,000ଟା ମୁଦ୍ରା। ତମେ ଯଦି 1,80,000ଟା ମୁଦ୍ରା ଯଦି ଏମିତି ଥାକ ଥାକ କରି ରଖୁଛ, ତ ତମେ କୋଉଠିକି ପହଞ୍ଚିଯିବ ନା ଷ୍ଟାଚ୍ୟୁ ଅଫ ୟୁନିଟର ହାଇଟକୁ ପହଞ୍ଚିଯିବ। ପିଲାମାନେ, ପୁଣି ଥରେ କହୁଛି ଦେଖ ଯେ ଗୋଟେ ମୁଦ୍ରାର, ଦେଖିଦିଅ, ଗୋଟେ ମୁଦ୍ରାର ତାର ମୋଟେଇ ହଉଛି କେତେ ନା 1 ମିମି। ଗୋଟେ ମୁଦ୍ରାର ମୋଟେଇ ହଉଛି କେତେ? 1 ମିମି। ଆମେ ଜାଣିଛନ୍ତି ଯେ ସାର୍, 1 ସେଣ୍ଟିମିଟର ହଉଛି 10 ମିଲିମିଟର, ହଁ କି ନାଇଁ? ଯଦି ଗୋଟେ ମୁଦ୍ରାର ମୋଟେଇ 1 ମିଲିମିଟର, ସେମିତି 10ଟା ମୁଦ୍ରାର ହବ 10 ମିଲିମିଟର, ଯୋଉଟା କି 1 ସେଣ୍ଟିମିଟର ସହିତ ସମାନ, ହଁ କି ନାଇଁ ରେ? 1 ସେଣ୍ଟିମିଟର ସହିତ ସମାନ। 1 ସେଣ୍ଟିମିଟର ହେଲା ବେଳକୁ କେତେ ହବ ନା 10ଟା ମୁଦ୍ରା ହବ। କେତେଟା ମୁଦ୍ରା ହବ? 10ଟା ମୁଦ୍ରା ହବ। ପୁଣି ଥରେ ମାନେ ପୁଣି ଥରେ ଆମେ ଜାଣିଛନ୍ତି ଯେ ସାର୍, 1 ମିଟର ହଉଛି 100 ସେଣ୍ଟିମିଟର। ଯୋଉ 1 ମିଟର ହଉଛି 100 ସେଣ୍ଟିମିଟର, ତ ଏଇ ଯୋଉ ରହିଲା 100ରେ ଗୁଣିଲେ ସେ 100 ସେଣ୍ଟିମିଟର ପଳେଇ ଆସିବ। ଏପଟେ ଯେମିତି 100 ଗୁଣୁଛ, ଏମିତି ଆକୁ ବି କଣ କରିବାକୁ ପଡିବ ନା 100 ଗୁଣିବାକୁ ପଡିବ। 10ଟି ମୁଦ୍ରା 1 ସେଣ୍ଟିମିଟର ହେଲା ବେଳକୁ ଯଦି 100 ସେଣ୍ଟିମିଟର ହଉଛି, ତ ଏ 10ଟା କଣ ହବ? 10ରେ 100ଟି ଗୁଣିଲେ ହେଇଯିବ 1000। 1000ଟା ମୁଦ୍ରା ନେଲା ବେଳକୁ କଣ ହବ ନା 1 ମିଟର ଆସିବ। କ୍ଲିୟର ନା ବୁଝିଲାନି ରେ? ପୁଣି ଥରେ ଆଉ ଥରେ 180 ମିଟରକୁ ଯିବ। କଣ ପାଇଁ ନା ଆମ ଷ୍ଟାଚ୍ୟୁ ଅଫ ୟୁନିଟର ହାଇଟକୁ ଯିବାର ଅଛି ନା ନାଇଁ? ତ 180 ମିଟର ଗୁଣିଲା ବେଳକୁ ଏଠି ବି କଣ କରିବ? ମୁଦ୍ରାରେ ବି 180 ଗୁଣିବ। ତ 180 ଗୁଣିଲେ କେତେ ଆସିବ ସାର୍? 1,80,000। 1,80,000 ମୁଦ୍ରା ନେଲା ବେଳକୁ ଆମେ କୋଉଠି ପହଞ୍ଚିଯିବା ନା ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ ବା 180 ମିଟର। କ୍ଲିୟର ପିଲେ? ବୁଝିଲା ନା ନାଇଁ? ହୁଁ, ଏତିକି ତମେ କରିବାର ଅଛି ତମକୁ। ପୁଣି ଥରେ ଦେଖ, ପୁଣି ଥରେ ଦେଖ। ସାର୍, ଆକୁ ସହଜରେ କେମିତି କରିବା? ସହଜରେ ଯଦି କରିବାର ଅଛି ବୋଲେ ତମେ ଏମିତି କର। ପ୍ରଥମେ ଡାଇରେକ୍ଟ ତାକୁ ମିଟର ଯଦି ନବାକୁ ଚାହୁଁଛ, ଦେଖ ଆଖା ଦେଖ, କିଏ କିଏ ଅଛନ୍ତି ଖାର, ଆମେ ଡାଇରେକ୍ଟ ମିଟରକୁ ନେଇପାରିବାନି। ଆମେ ସେଣ୍ଟିମିଟରରେ ଚେଞ୍ଜ କଲେ, ପୁଣି ଥରେ ମିଟରକୁ ଆଣିଲେ। ତ ଡାଇରେକ୍ଟ ଯଦି ମିଟରକୁ ନବାକୁ ତମେ ଚାହୁଁଛ, ସାର୍, ଆମକୁ 1 ମିଟର is equal to ନା ସାର୍ 1000 ମିଲିମିଟର। କ'ଣ କରିବା ନା 1000 ମିଲିମିଟର କରିବା। କ୍ଲିୟର? କେମିତି ଯେ ଦେଖ, 1 ମିଟର ଗୋଟେ କଏନ୍ ଦେଇ ଦେଇଛି। ଗୋଟେ କଏନ୍ର ମୋଟେଇ କେତେ ଦେଇ ଦେଇଛି ନା ସାର୍ 1 ମିଲିମିଟର ଦେଇ ଦେଇଛି। ହେଲେ 1 ମିଟର କରିବା ପାଇଁ ହେଲେ କ'ଣ କରିବାର ଅଛି ନା 1 ଇଣ୍ଟୁ 1000 କରିବାର ଅଛି। ତ କେତେ ଆସିବ? 1000 ମୁଦ୍ରା ନେଲା ବେଳେ ତମେ ପହଞ୍ଚିଯିବ 1 ମିଟର ପାଖରେ। ପୁଣି ଥରେ ଆମକୁ ଯିବାର ଅଛି 180 ମିଟର ପାଖକୁ। ତ 180 ମିଟର ବୋଲେ ପୁଣି ଥରେ ଏଥିରେ 100 ମାନେ 180 ଗୁଣ। 180 ଗୁଣିଲେ କ'ଣ ଏବେ ଯୋଉ ଆନ୍ସର ପାଇଥିଲି 1,80,000 ମୁଦ୍ରାଟା, ଏଇଟା ହବ ସେମ୍ ସେମ୍ ଆସିବ। ଏମିତି କର କି ଏମିତି କର, ତମ ଇଚ୍ଛା। ଯଦି ଏଇଟା ବୁଝୁଛ, ପୁରା ଡିଟେଲ୍ସରେ ବତେଇଛି। ନାଇଁ ବୋଲେ ଏଇଟା ଡାଇରେକ୍ଟ ମନେ ରଖିବାକୁ ପଡ଼ିବ ଯେ 1 ମିଟର is equal to 1000 millimetre. ବୁଝୁଛ ନା ବୁଝିଲାନି? ହେଲା, ଏମିତି କରିବାର ଅଛି। ନେକ୍ସଟ ନମ୍ବର ଯିବା। କ'ଣ ଯିବା ନା ନେକ୍ସଟ ନମ୍ବର ଯିବା। ଧୂସର ମୁଣ୍ଡ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରୋସ୍ ଗୁଡ଼ିକର ପ୍ରାୟ 7 ଫୁଟ ଓସାରର ଡେଣା। ତାଙ୍କର ଯଦି ଡେଣା କଥା ଦେଖିବା ଆମେ, ତାଙ୍କର ଯଦି ଡେଣା ଉଡଉଛନ୍ତି 7 ମିଟର ଫୁଟ, ସରି, 7 ଫୁଟ, 7 ମିଟର ନାହିଁ, ଭୁଲ କହିଦେଲି ନା, 7 ଫୁଟ ତାର ଓସାର ଡେଣାଟା ହେଲା। ସେ ଆମକୁ ସେମାନେ ମୁଦ୍ରାରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିବାରେ ଜଣାଶୁଣା। ସେମାନେ କ'ଣ କହୁଛନ୍ତି? ସମୁଦ୍ରରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାର ତାଙ୍କେ ଟିକେ ଜଣାଶୁଣା ଅଛନ୍ତି। ଆଲବାଟ୍ରସ୍ ଗୁଡ଼ିକ ଦିନକୁ ପ୍ରାୟ 900ରୁ 1000 କିମି ପର୍ଯ୍ୟନ୍ତ ଯାଇପାରନ୍ତି। ଦିନକୁ କେତେ ଯାଉଛନ୍ତି? ଦିନକୁ ଗୋଟେ ଦିନରେ 900 ଯାଇପାରିବେ, ନହେଲେ 1000 ଯାଇପାରିବେ। ଏମିତି ଯାଇଛନ୍ତି। ଆଉ କିଛି କନଫର୍ମ ଦେଇନି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଦିଟା ମାନ ନେବାକୁ ପଡ଼ିବ। ଗୋଟେ 900 ନେଇ ଚେକ୍ କରିବାକୁ ପଡ଼ିବ, ଆଉ ଥରେ 1000 ନେଇ ଚେକ୍ କରିବାକୁ ପଡ଼ିବ। ଏତିକି କିମି ଯାଉଛନ୍ତି ଗୋଟେ ଦିନରେ ସେ ପକ୍ଷୀ ଯାକ। ହେଲା ନା? ରେକର୍ଡ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିଲୋମିଟର। ଆଙ୍କେ ଯିବେ। କେତେ ଯିବେ? 12,000 କିଲୋମିଟର ଯିବେ। ଏଇଟା ହଉଛି ମନର ଗୋଟେ ଜାଗାଟା, ଏଇଟା ହଉଛି ତାର ଅନ୍ତିମ ଜାଗା। ତ ଏଠୁ ଏଠି ଯଦି ଆସିବାର ଅଛି ନା ପିଲାମାନେ, କେତେ କିଲୋମିଟର ଯିବାର ଅଛି? 12,000 ଯିବାର ଅଛି, ଏତିକି କିମି। ସିଏ କୋଶ୍ଚିନ୍ କହିଛି ଯେ ତେବେ ଏପରି ଯାତ୍ରା କରିଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ପ୍ରାୟ କେତେ ଦିନ ଲାଗିବ? ତାଙ୍କେ ଯଦି ଦିନକୁ 900 କି 1000 କିମି ଯିବେ, ତ ଏଇ ଯୋଉ ଦେଖୁଛ ନା, ଏଇ ଯୋଉ କିଲୋମିଟରଟା ଦେଇଛି, 12,000 କିଲୋମିଟର ପାର ହବା ପାଇଁ ବା ସେ ଜାଗାକୁ ଏତିକି କ୍ରସ୍ କରିବା ପାଇଁ ତମକୁ କେତେ ଦିନ ଲାଗିବ? କେତେ ଦିନ ବୋଲି ପଚାରିଛି ନା, ପ୍ରାୟ କେତେ ଦିନ ଲାଗିବା କଥା ପଚାରିଛି। ଦେଖ, ଆମେ କରିବା। ପ୍ରଥମ ଝିଅ ମନର କ'ଣ ନବା ନା ଆମେ ସର୍ବନିମ୍ନ କଥା ନବା। ସର୍ବନିମ୍ନ କଥା ନିଅ। ସର୍ବନିମ୍ନ ମାନେ କ'ଣ? 900 ନବା, 900 ମିଟର ନବା। କ'ଣ ନବା ନା 900 ମିଟର ନବା। ଏଇ ଯୋଉ 900 ମିଟର ନଉଛନ୍ତି, ଆକୁ ନେଇ ପ୍ରଥମେ ଚେକ୍ କରିବା ଯେ ଯଦି ଗୋଟେ ଦିନରେ କେତେ ଯାଉଛନ୍ତି। ଏଇଟା ହଉଛି ଗୋଟେ ଦିନରେ ଯାଉଛନ୍ତି, ହେଲା ନା? ଯଦି ଗୋଟେ ଦିନରେ 900 ଯାଉଛନ୍ତି, ଯଦି ଗୋଟେ ଦିନରେ କେତେ ଯାଉଛନ୍ତି? 900 ଯାଉଛନ୍ତି, 900 କିମି ଯାଉଛନ୍ତି, ତ ଟୋଟାଲ 12,000 କିମି ଯିବା ପାଇଁ ସାର୍ କେତେ ଦିନ ଲାଗିବ? ତ କିଲୋମିଟରକୁ ଯଦି ତମେ କିଲୋମିଟର ହରଣ କରିଦଉଛ, ଟୋଟାଲ କେତେ ଦିନ ପଳେଇ ଆସିବ। ହେଲା, କେମିତି ହରଣ କରିବା ଦେଖ। କର, ହରଣ କରିଦିଅ। ଇଏ ହଉଛି 12,000 ବାଇ 900। ଦିଟା ଶୂନକୁ ଦିଟା ଶୂନ କାଟିଦେଲ। ଇଏ ରହିଲା କେତେ ନା ସାର୍ 120 ବାଇ ନଅ। ନଅ ଏକ, ପୁଣି ଥରେ ନଅରେ ହରଣ କରିବ। ନଅ ଏକ ନଅ। ଏଇଟା ବି ହବ ନଅ ଏକ ନଅ ହବ। ପୁଣି ଥରେ ଆଉ ବଳିଲା ତିନି, 30 ହେଲା ସାର୍। ନଅ ତିରିକି 27 ହବ। ନଅ ତିରି କେତେ? 27 ହବ। ପୁଣି ଥରେ ବଳିଲା ଆଉ ତିନି ବଳିଲା, ହଁ କି ନାଇଁ? ଏମିତି ଆଉ ଏମିତି ବୋଧେ ତିନି ତିନି ଚାଲିବ। ତିନି ତିରି 27, 27, ଏମିତି ଚାଲିବ ବୋଧେ। ହେଲା, ତ ତ କ'ଣ କର, ଆକୁ ଇଏ କରିବା ପାଇଁ ଆମେ କ'ଣ କରିବାର ଅଛି? ଏତିକି ଦିନ ଲାଗିବ, ଏତିକି ଦିନ ଲାଗିବ। ଏଠି ଲେଖିଦଉଛି ନା ସାର୍ 13.3 ଦିନ ଲାଗିବ, 12,000 ଯିବାର ଅଛି ବୋଲେ ହେଲା। ଏତିକି କ୍ରସ୍ କରିବା ପାଇଁ ଏଇଟା ସର୍ବନିମ୍ନ ନେଇ ଚେକ୍ କଲେ। ଯଦି ସେମାନେ ଯାଉଛନ୍ତି 1000 କିଲୋମିଟର ବି ଯାଉଛନ୍ତି, 900 ଯାଉଛନ୍ତି, ନହେଲେ 1000 ବି କହିଛି, ତ ମୁଁ 1000କୁ ନେଇ ଚେକ୍ କରିଦଉଛି। କିଏ କିଏ 950 ଯାଇପାରେ, କିଏ କିଏ 970 ଯାଇପାରେ। ତ ସବୁଠୁ ସାନଟା ଆଉ ସବୁଠୁ ବଡଟା ମୁଁ ମାପି ଦଉଛି, ମାପିରି ଲେଖା ରାଇଟ୍ କରିଦଉଛି। ସର୍ବାଧିକ କଥା ଦେଖିବା। କ'ଣ ଦେଖିବା ନା ସର୍ବାଧିକ କଥା ଦେଖିବା। ଯଦି ସର୍ବାଧିକ କଥା ଦେଖ ନା ସାର୍, ତାଙ୍କେ ଗୋଟେ ଦିନରେ ଯାଉଛନ୍ତି 1000 କିଲୋମିଟର ବା 1000 କିମି ଯାଉଛନ୍ତି। ଆଉ ଯଦି ଆମେ ମୋଟ 12,000 କିମି ଯିବାର ଅଛି, ତ ଆମକୁ କେତେ ଦିନ ଲାଗିବ? ତ କ'ଣ କର ନା ସାର୍, କିଲୋମିଟରକୁ କିଲୋମିଟର ହରଣ କଲେ କେତେ ଦିନ ପଳେଇ ଆସିବ? ଯୋଉମାନେ ଟିକେ ସ୍ପିଡ ଅଛ, ଏଇଠି କ'ଣ ତିନିଟା ଶୂନକୁ ତିନିଟା ଶୂନ କାଟିଦେଲେ ଆନ୍ସର ଆସିବ 12 ଦିନ। ଯୋଉମାନେ ଜାଣିପାରିଲ ନାହିଁ, ହରଣ କରିଦିଅ। ହରଣ କରିବା ଯାହା ପିଲାମାନେ, ଏମିତି ବାଇ କରିବା ତାହା, ଏମିତି ତିନିଟା ଶୂନକୁ ତିନିଟା ଶୂନ କାଟିଦିବ, ଆନ୍ସର ଆସିବ 12। ଆନ୍ସର କେତେ ଆସିବ? ଏମିତି 12 ଆସିବ। ତ 12 ଦିନ କେତେ ଆସିଲା? 12 ଦିନ ଆସିଲା। ତ ମୋଟରେ କେତେ ଦିନ ଲାଗିଲା? 12ରୁ 13.3 ନ ଲେଖି ଏଇଟା 14 ଲେଖ। ହେଲା, 12ରୁ 14, 12ରୁ କ'ଣ ଯେ 14 କିମି, ଏ 14 ଦିନ, 12ରୁ 14 ଦିନ, 12ରୁ କ'ଣ ନା 14 ଦିନ। ବୁଝିଲା? ଏତିକି ଦିନ ତାଙ୍କୁ ଲାଗିବ ସେ ପକ୍ଷୀଟାକୁ ଉଡ଼ି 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 ଯିବାକୁ। କ୍ଲିୟର? ସ୍କ୍ରିନଶଟ ବାଡେଇ ପାରିବ। ଏମିତି ଦିଟା ନେବାକୁ ପଡିବ। କ'ଣ ପାଇଁ ସାର୍ ଦିଟା ନେଉଛନ୍ତି? କ'ଣ ପାଇଁ ନା ଆମକୁ କିଛି କ'ଣ ପରଫେକ୍ଟ କିଛି ଦେଇନି ଯେ 900 କି 920 କି 950, ଏମିତି କିଛି ଦେଇନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଫ୍ଲେମିଙ୍ଗୋ ପକ୍ଷୀ ପ୍ରତିବର୍ଷ ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସିଥାନ୍ତି। ତାକୁ ସାଇବେରିଆରୁ ଚିଲିକାକୁ କ'ଣ ଅବିରତ ଯାତ୍ରା କରିବା ପାଇଁ 12,000 କିମି ପଥ ଅତିକ୍ରମ କରିବାକୁ ପଡ଼ିବ, ହଁ କି ନାଇଁ? ଟୋଟାଲ ମୋଟ କେତେ କିଲୋମିଟର ଯିବାର ଅଛି ନା ସାର୍, 12,000 କିଲୋମିଟର ଯିବାର ଅଛି। ସିଏ ଷ୍ଟାର୍ଟିଂ କଲା ଯାତ୍ରା କୋଉଠୁ ଷ୍ଟାର୍ଟିଂ କଲା ନା 13 ଅକ୍ଟୋବରରୁ ଷ୍ଟାର୍ଟ କଲା। 13 ଅକ୍ଟୋବର 2022 ଠାରୁ ଆରମ୍ଭ କରିକି 11 ଦିନ ପର୍ଯ୍ୟନ୍ତ ସିଏ ଉଡ଼ିଲା, ଖାଲି ନନଷ୍ଟପ୍ ଉଡ଼ିଲା। ବୁଝିପାରୁଛ ନା? 11 ଦିନ ପର୍ଯ୍ୟନ୍ତ। ତେବେ ଏହାର ପ୍ରତିଦିନ ଅତିକ୍ରମ କରିଥିବା ଦୂରତା ଏବଂ ପ୍ରତି ଘଣ୍ଟାରେ ଅତିକ୍ରମ କରିଥିବା ଦୂରତା ନିର୍ଣ୍ଣୟ କର। ମୋଟ 11 ଦିନ ଲଗେଇଲା। 11 ଦିନ ଲଗେଇରି କ'ଣ ଗଲା? କେତେ କିଲୋମିଟର ଗଲା ନା ସାର୍, 12,000 କିମି ଗଲା। କ'ଣ ଗଲା ନା 12,000 କିମି ଗଲା। ମୋଟ 11 ଦିନ ଲଗେଇଲା। 11 ଦିନ ଲଗେଇରି କ'ଣ କଲା ଯେ ନା ଗଲା 12,000 କିଲୋମିଟର। ଆମକୁ ସେ ପଚାରିଛି, ପ୍ରତିଦିନ କଥା ବି ପଚାରିଛି, ଆଉ କ'ଣ ପଚାରିଛି? ପ୍ରତି ଘଣ୍ଟା କଥା ପଚାରିଛି। କ୍ଲିଅର? ଆମେ କ'ଣ କର, ଯଦି 11 ଦିନରେ 12,000 କିଲୋମିଟର, ଗୋଟେ ଦିନରେ କେତେ ଯିବ ନା ସାର୍, ହରଣ କରିବା। କାହାକୁ କାହାକୁ ନା ସାର୍, 12,000କୁ ହରଣ 11। 12,000କୁ କ'ଣ କରିବା ପିଲାମାନେ ନା 11 ସହିତ ହରଣ କରିବା। ଆନ୍ସର କେତେ ଆସିବ? ଆନ୍ସର ଆସିବ, ହରଣ କର ନା ସାର୍, 11 1 11, ଏଇଟା ବି 11 1 11 ହବ। 12 ଥିଲା ତ ଏକ ବଳିଲା, 10 ହେଲା। 11 0, ଏମିତି ହରଣ କର। ଯୋଉମାନେ ଜାଣୁନ ଏମିତି କର ମ, ଏଇଟା ଗୋଳିଆ ଘାଣ୍ଟିବ ଲାଗି ନା। ଯୋଉମାନେ ଜାଣୁନ ଏମିତି, ଏମିତି ହରଣ କର, ଏମିତି ହରଣ କର। ହେଲା, ଦେଖ, 12 ଏକ, ଏ ସରି, 11 1 11 ପକେଇଲ, ଇଏ ଏକ ଓଡ଼ି ଓଲିଲା, ଇଏ ବି ଏଠି ଶୂନ ଓଡ଼ି ଓଲିବ, 10 ହବ। ସାର୍, 11 ପଣିକିଆର 10 ନାହିଁ। 11 0 0 କଲି, ଏଠି 10 ହେଲା, ଏଠି ଗୋଟେ ଶୂନ ଓଡ଼ି ଗଲା, ସାର୍ 100 ହେଲା। କେତେ ହେଲା? 100। ସାର୍, 11 ନୂଆ 99 ପକେଇ ପାରିବା। 11 ନୂଆ 99 ପକେଇଲ। ସାର୍, ପୁଣି ଥରେ ଏକ ଅଡ଼ି ବଳିଲା, ଇଆଡ଼େ ଇଆଡ଼େ ଆଉ ଗୋଟେ ଶୂନ ଓଡ଼ି ତଳୁ ଓଲିବ। ପୁଣି ଥରେ ଶୂନ ପକ। ଶୂନ ପକେଇଲେ କ'ଣ ହବ? 10 0, 11 0 0 ଆଉ 10 ଏଠି ବଳିଲା। ପୁଣି ଥରେ ଦଶମିକ ଏମିତି ପକେଇଲା। ଏମିତି ସବୁ ଦଶମିକ ପରେ ନମ୍ବର ଆସିବ। ହେଲା, ଏମିତି ଆସିବ। ଶୂନ ପଲା ବେଲେ କ'ଣ, ଦଶମିକ ପଲା ବେଲେ ଶୂନ, ପୁଣି ଥରେ ନୂଆ, ଏତିକି ଆସିବ। ଏତିକି କିଲୋମିଟର ଦିନକୁ କ'ଣ ପ୍ରତି ଘଣ୍ଟା ବା ଏତିକି ଦିନରେ, ପ୍ରତିଦିନରେ କେତେ ଯିବ ନା ସାର୍, 1090.9 ବା ତାକୁ ମୁଁ କ'ଣ କରୁଛି ନା 1051, 91, 1091 kilometre କଣ କରିବ ନା ସେ ଉଡ଼ିବ ପ୍ରତିଦିନରେ। କ୍ଲିୟର? ପ୍ରତିଦିନ। ସିଏ ଆଉ ଗୋଟେ କଥା ପଚାରିଛି ନା ପ୍ରତିଦିନ କଥା ପଚାରିନି, ସେଟା ବି ପଚାରି ତ ପଚାରି, ତା ସହିତ ପ୍ରତି ଘଣ୍ଟା କଥା ପଚାରିଛି। ହଁ କି ନାଇଁ? କଣ କରୁଛି ନା ପ୍ରତି ଘଣ୍ଟା କଥା ପଚାରିଛି। ପ୍ରତି ଘଣ୍ଟା କଥା ବାହାର କର। ସାର୍ ଏକ ଦିନ ଯାହା 24 ଘଣ୍ଟା ତାହା, 24 ଘଣ୍ଟା ତାହା। କ୍ଲିୟର? ଗୋଟେ ଦିନ ବା 24 ଘଣ୍ଟାରେ ମୋଟ ଉଡୁଛି କେତେ? ସାର୍ ଏତିକି କିଲୋମିଟର, 1091 କିଲୋମିଟର ଉଡୁଛି, ଏତିକି କିମି ଉଡୁଛି। କେଏମ ଲେଖିଛି, ବୁଝିପାରୁଛ ନା? ଇଏ ହଉଛି କିମି। କ୍ଲିୟର? ହେଲେ ଗୋଟେ ଘଣ୍ଟା ପଢିବା, ଗୋଟେ ଘଣ୍ଟାରେ ପଢିବା, ଗୋଟେ ଘଣ୍ଟା କଥା କହିଛି ନା ନାଇଁ? ତ ଆମେ କଣ କରିବା ତାକୁ ନା ସାର୍ 24ରେ ହରଣ କରିଦବା। କ୍ଲିୟର? କଣ କଣ କରିବା ଯେ 24ରେ ହରଣ କରିଦବା। ଯେତେବେଳେ 24ରେ ଆମେ ହରଣ କରିଦବା, ଦେଖ ହରଣ କର, ଆରେ ହେଲା, ହରଣ କଲେ କେତେ ପାଇବ ଜାଣିଛ ନା? ହରଣ କରିବ ତମେ, ହରଣ କଲେ ପାଇବ, ହେଲା, ହରଣ କଲେ ପାଇବ, ହଁ ହରଣ କଲେ ପାଇବ, କର ଯୋଉମାନେ ଜାଣିନ ଏମିତି କରିବା, ହେଲା। ତ କଣ କର ସାର୍ 24, ହଁ ହଁ କରିଦଉଛି, 45.4 ଆସିବ। କେତେ ଆସିବ ନା 45.4, ଏତିକି କିଲୋମିଟର ଯିବ ପ୍ରତିଦିନରେ। କଣ ଯିବ? ପ୍ରତିଦିନରେ। ବୁଝିଲା ନା? ଏତିକି କିଲୋମିଟର କଣ ହବ? ପ୍ରତିଦିନରେ ଯିବ। ତ କଣ ହେଲା ରେ? ପ୍ରଥମେ ଦେଖ ସେ କହିଲା ଯେ ଟୋଟାଲି 11 ଦିନରେ 12,000 କିମି ଯିବ, ହଁ କି ନାଇଁ? 11 ଦିନରେ କଣ ଯିବ? 12,000 କିମି ଯିବ। ହେଲେ ଗୋଟେ ଦିନର ପାଇଁ କଣ କରିବା ନା ସାର୍ 12,000 ହରଣ 11 କରିବା। 12,000 ହରଣ କଣ କରିବା ନା 11 କରିବା। 11 କଲେ ଆସିବ କେତେ? 1090.9 ଏମିତି ଆସିବ। ତ ଆମେ ଆପ୍ରୋକ୍ସିମେଟ ବା ପାଖାପାଖି କଣ କରିବା, ତାକୁ 1091 ନେଇଯିବା। କଣ ନବା ଯେ 1091 ନବା। ପୁଣି ଥରେ କଣ କରିବାର ଅଛି ନା ଆମକୁ 24 ଘଣ୍ଟା ମାନେ ଏକ ଦିନ କହିଥିଲା, ତ ଏକ ଦିନର ବାହାର କରିଦେଲି। ଗୋଟେ ଘଣ୍ଟା କଥା ଯଦି ପଚାରୁଛି ତ ଆମେ ଜାଣିଛନ୍ତି ଯେ ସାର୍ ଗୋଟେ ଦିନ ହଉଛି 24 ଘଣ୍ଟା, ଆଉ ଯଦି ଗୋଟେ ଘଣ୍ଟାର କେତେ କିଲୋମିଟର ବା ଗୋଟେ ଘଣ୍ଟା ପ୍ରତି କେତେ କିମି ଯାଉଛି ଏଇଟା ବାହାର କରିବା ପାଇଁ ତାକୁ 24ରେ ହରଣ କରିଦେବା, ଆଉ ଆନ୍ସର ଆସିବ 45.4, ପାଖାପାଖି ନବ 45। ପଢେଇଥିଲି ନିକଟବର୍ତ୍ତୀ ପଡୋଶୀ ବାହାର କରିବାର, ପାଖରେ 4 ଅଛି, ତ ମୁଁ କଣ କଲି 45। ବୁଝିଲା ନା ବୁଝିଲାନି? ଏମିତି କଣ କରିବ ବାହାର କରିବ। ସ୍କ୍ରିନଶଟ ଚାହିଁଲେ ସ୍କ୍ରିନଶଟ ବି ନେଇପାରିବ। ହେଲା, ଦେଖିବା 14 ନମ୍ବର ଦେଖିବା ନା ପିଲା। 14 ନମ୍ବରରେ କଣ ଦେଇଛି? ଦେଇଛି ଯେ ଶଙ୍ଖଚିଲ ପକ୍ଷୀ ଭୂମି ସ୍ତରରୁ 4500 ରୁ 6000 ମିଟର ପର୍ଯ୍ୟନ୍ତ ଉଡି ପାରନ୍ତି। ଦେଓମାଳି ପର୍ବତର ଉଚ୍ଚତା ହେଉଛି କେତେ? ମାନେ ଦେଓମାଳି ପର୍ବତ ହେଉଛି କେତେ ଉଚ୍ଚ? 1672 ମିଟର ଉଚ୍ଚ। ଉଡ଼ାଜାହାଜ 10,000 ରୁ 12,800 ମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏତିକି ଦେଇଛି। ହେଲେ କୋଶ୍ଚିନ୍ ପଚାରିଛି ସୋମୁଙ୍କ କୋଠା ତୁଳନାରେ ଏହି ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ ବୋଲି ପଚାରିଛି। ମାନେ ସୋମୁର ଯୋଉ ଘର ରହିଲା ତାର ହାଇଟ୍ ହେଉଛି କେତେ? ଆମେ ପଢିଥିଲେ 10ଟା ତାର ମହଲା ଥିଲା, ଗୋଟେ ଗୋଟେ ମହଲା ହଉଛି 4 ମିଟର ବିଶିଷ୍ଟ, ତ ଟୋଟାଲ ହବ କେତେ? 40 ମିଟର ହେଲା। ଏଇ ଯୋଉ 40 ମିଟର ହେଲା, ଏ 40 ମିଟର ମାନେ ତାର ଯୋଉ ଘରର ଉଚ୍ଚତା ହେଲେ 40 ମିଟରର କେତେ ଗୁଣ ଏଇ ସବୁ ଜାଗା ଆସିବ ବୋଲି ସେ ପଚାରିଛି। ବୁଝିଲା ନା? ତ ପ୍ରଥମେ ମତେ ଗୋଟେ କଥା କୁହ, ସୋମୁର ଘରର କୋଠାର ଉଚ୍ଚତାଟା କେତେ? ଆକୁ ପ୍ରଥମେ ତମେ ଲେଖିଦବ। କଣ ଲେଖିବ ଯେ ଆନ୍ସର ଦେଖ କହୁଛି, ଆନ୍ସର କହୁଛି ଯେ ପ୍ରଥମେ କଣ କର, ସୋମୁର କୋଠାର ଉଚ୍ଚତା, କୋଠାର ଉଚ୍ଚତା କଥା କହିବା। ଦେଖିବା ଆମେ ଜାଣିଛନ୍ତି ନା 40 ମିଟର, କେ ଜାଣିଛନ୍ତି? 40 ମିଟର ବୋଲି ଜାଣିଛନ୍ତି। କଣ ଜାଣିଛନ୍ତି? 40 ମିଟର ବୋଲି ଜାଣିଛନ୍ତି। କ୍ଲିୟର? ହଁ ହଁ। ହେଲେ ବର୍ତ୍ତମାନ ଶଙ୍ଖଚିଲ କଥା ଏମିତି ତିନିଟାରେ ନବା ପଡିବ। କଣ ପାଇଁ ନା ଶଙ୍ଖଚିଲ ପଚାରିଛି, ପୁଣି ଥରେ ଦେଓମାଳି କଥା କହିଛି, ଉଡାଜାହାଜ କଥା କହିଛି। ହେଲା। ତ ପ୍ରଥମେ ଆମେ କଣ ନବା ନା ଶଙ୍ଖଚିଲ, ଶଙ୍ଖଚିଲ କଥା ନବା। ଶଙ୍ଖଚିଲ କଥା ଯେତେବେଳେ ସେ କହୁଛି, ଯଦି ଆକୁ ଆମେ ଭୂମି ସ୍ତର କରିଦବା, ଇଏ ହଉଛି ଭୂମି ସ୍ତର, ଦେଖୁଛ ନା? ଆକୁ ଯଦି ଭୂମି ବୋଲି ମାନିବା, ହେଲା, ଇଏ ଭୂମି ସ୍ତରରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ ନା ଭୂମି ସ୍ତରରୁ ଇଏ 4500 ମିଟର ଉଚ୍ଚତା କିମ୍ବା କଣ ଯେ 6000। ଏକୁରେଟଲି ମାନେ ଏକୁରେଟରେ ଦେଇନି, ଏ ଭିତରେ ଉଡ଼ିପାରେ ବୋଲି କହିଛି, 6000 ମିଟର କଥା କହିଛି। କ୍ଲିୟର? ହେଲେ ଆମେ କଣ କରିବାକୁ ପଡିବ? ଦେଖ, ମନେ ପକାଅ, ମନେ ପକାଅ, ଯେମିତି ଏଇ କୋଶ୍ଚିନ୍ଟାରେ ଆମେ କଣ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 12 କଥା ଯଦି କହିବା, ଯୋଉ ଆଲବାଟ୍ରସ୍ ପକ୍ଷୀ କଥା କହିଥିଲେ, 900 ଆଉ 1000 କଥା କହିଥିଲେ, ତ ସର୍ବନିମ୍ନ 900 ନେଇଥିଲେ, ପୁଣି ଥରେ 1000 ପାଇଁ ବାହାର କରିଥିଲେ। ଏଇପରି କଣ କରିବା? ଆମେ ମଧ୍ୟ ଏମିତି ଦେଖୁଛୁ ନା, 4500 ଆଉ 6000 କଥା ଏମିତି ଦିଟା ନେଇକିରି ଆମେ କରିବାର ଅଛି। ଦେଖ କେମିତି କରିବା। ପ୍ରଥମେ ଶଙ୍ଖଚିଲ କଥା ଦେଖ। କଣ ଦେଖିବା ନା ଶଙ୍ଖଚିଲ କଥା ଦେଖ। ଯଦି ଶଙ୍ଖଚିଲ କଥା ଯଦି ଦେଖିବା ନା, ଇଏ କେତେ ଉଡ଼ିପାରେ? ପ୍ରଥମେ ସର୍ବନିମ୍ନଟା ନିଅ ସାର୍। ସର୍ବନିମ୍ନ କେତେ ଉଡ଼ିପାରେ ଇଏ? ସର୍ବନିମ୍ନ ଉଡ଼ିପାରେ 4500 ମିଟର। କେତେ? 4500 ମିଟର। କମା ଟିକେ ଟିକେ ବ୍ୟବହାର କଲେ ସୁନ୍ଦର ଲାଗିବ, ନହେଲେ ସେମିତି କିଛି। ଦେଖ, ଏତିକି ମିଟର ଉଡ଼ିପାରେ। ହେଲେ ଆମେ ବାହାର କରିବା ସୋମୁର ଘରର ଉଚ୍ଚତାର କେତେ ଗୁଣ ହଉଛି 4500 ମିଟର। ସୋମୁର ଘର ହଉଛି କେତେ ଆମେ ଜାଣିଛନ୍ତି। ଦେଖ ପିଲେ, କଣ କରିବା? ହରଣ କରିବା। ଏହା ସବୁ ଯାକ ହରଣ ଯାକ। ଆମେ କଣ କରିବାରେ ନା କେତେ ଗୁଣ ବାହାର କରିବା ପାଇଁ ହେଲେ ଆମେ 4500 କୁ 40 ଦ୍ଵାରା ହରଣ କରିବା। ଯୋଉ ଆନ୍ସରଟା ଆସିବ, ସେଇଟା ହିଁ ବାହାରିବ 40 ର ସେତିକି ଗୁଣ। କ୍ଲିୟର? ଯଦି ହରଣ କଣ ପାଇଁ କରାହଉଛି ଯଦି ପଚାରିଲା କିଏ ବୋଲେ କଣ କରିବ? ଦେଖ, ମତେ ଛୋଟ ଜିନିଷରୁ ନିଅ। ଯେତେବେଳେ ତମେ ଛୋଟ ଜିନିଷରୁ ବୁଝିବା ପାଇଁ ଟ୍ରାଏ କରିବ ବୋଲେ ଇଜିରେ ବୁଝିପାରିବ। ଦେଖ, ଗୋଟେ ହରଣ କଥା କହୁଛି। ମନେକର ପଚାରିଲି, ଚାରିର କେତେ ଗୁଣ 20? ଚାରିର କେତେ ଗୁଣ 20? ଏମିତି କଥା ଯଦି ପଚାରିଲା, ତ ଆମେ କଣ କରୁଛନ୍ତି ନା ପ୍ରଥମେ 20ରେ ଏମିତି ଚାରିକୁ ଚାରିକ ପଣିକା ଡାକୁଛନ୍ତି। ଚାରି, ଚାରି ଏକ ଚାରି, ଚାରି ଦୁଇ ଗୁଣ ଆଠ, ଏମିତି ଡାକି ଡାକି ଯାଉଛନ୍ତି। ଡାକି ଡାକି ଯାଇକିରି ଚାରି ପଞ୍ଚା କଣ କରୁଛନ୍ତି ନା 20 ବୋଲି ଆସୁଛି, ହଁ କି ନାଇଁ? ତ ଆମେ ଜାଣୁଛନ୍ତି ଯେ ଚାରିର ପାଞ୍ଚ ଗୁଣ ହଉଛି କେତେ ନା 20। ଚାରିର ପାଞ୍ଚ ଗୁଣ ହଉଛି 20। ହେଲେ ଏ ପାଞ୍ଚଟାକୁ ଆମେ ଇଜିରେ କେମିତି ବାହାର କରିବା? ତମେ ସାନଟା ବୋଲି ତ ଜାଣିଦେଲ ଯେ ସାର୍ ଚାରି ପଞ୍ଚା 20 ବୋଲି। ଯେତେବେଳେ ବଡ ସଂଖ୍ୟା ଗୋଟେ ଦେଇଥିବ, ଚାରି ଅଙ୍କ କି ପାଞ୍ଚ ଅଙ୍କ ଦେଇଥିବ, ତ ତମେ ସେଠି ହରଣ କରିବାକୁ ପଡିବ। କେମିତି ହରଣ କରିବା ଦେଖ। ତ ଏ ଯୋଉ 20ରେ ଯଦି ମୁଁ କଣ କରିବି, ଚାରିକୁ ହରଣ କରିଦେବି ନା ଆନ୍ସର ଆସିବ ପାଞ୍ଚ। ହରଣ ଜଣା ତ? ଆନ୍ସର କଣ ଆସିବ ନା ପାଞ୍ଚ ଆସିବ। ଏଇ ଯୋଉ ପାଞ୍ଚ ଆସିଲା, ଆର ଅର୍ଥ କଣ? ଚାରିର ପାଞ୍ଚ ଗୁଣ ହଉଛି ପିଲାମାନେ 20। ସେମିତି ଏଇ ଯୋଉ ଶଙ୍ଖଚିଲ ଉଡ଼ିବା କଥା ଦେଇଛି, ଆକୁ ଯଦି ଆମେ କଣ ବାହାର କରିବା ନା ସୋମୁର ଘରର କେତେ ଉଚ୍ଚତା ହଉଛି 4500 ବାହାର କରିବା, ତ ଆମେ ହରଣ କରିବାର ଅଛି। କଣ କରିବାର ଅଛି ନା ହରଣ କରିବାର ଅଛି। କେମିତି ହରଣ କରିବା ଦେଖ। ନା ଡାଇରେକ୍ଟ ଏମିତି କାଟି ପାରିବ, ଯୋଉମାନେ ଜାଣୁଛନ୍ତି, ଜାଣିପାରୁଛ, ଡାଇରେକ୍ଟ କଣ କର, କାଟିବ। ନହେଲେ ନା ଏମିତି କଣ କରିବରେ ହରଣ କରିବ। 4500 ହରଣ 40, ଏମିତି କରିବାର ଅଛି ତମକୁ। ନାଇଁ, ଯଦି ଡାଇରେକ୍ଟ କଣ ଡାଇରେକ୍ଟ ଜାଣିପାରୁଛ, ତମେ ସେଇ ହିସାବରେ କରିପାରିବ। କେମିତି? ଗୋଟେ ଶୂନକୁ ଗୋଟେ ଶୂନ କାଟିବା, ତାପରେ ଚାରି ଏକ ଚାରି, ଏଠି ହେଲେ ଚାରି ଏକ ଚାରି ହବ। ଏଠି ପାଞ୍ଚ ଅଛି, ହଁ କି ନାଇଁ? ତ ଚାରି ଏକ ଏଠି ଚାରି ପଡିବ, ପାଞ୍ଚ ହଉଛି ମାନେ ଗୋଟେ ଅଧିକ, ଚାରି ଗୋଟେ ଅଧିକ ହଉଛି ପାଞ୍ଚ। ସେଇ ଏକଟା ହବ, ଏଇଟା 10 ହବ। ହେଲା, 10 ହେଲେ ଚାରି ଦୁଗୁଣେ ଆଠ ପଡିବ। ପୁଣି ଥରେ ଦୁଇ ବଳିବ। ତାକୁ ଏଠି ଦେଖ, ଏଠି ହିଁ କରିଦଉଛି ଦେଖ। ତ କଣ ହବ? 40 ଏକ, ଏଠି 40 ପକେଇଲ, ପାଞ୍ଚଟା ଓଲିଲା, ଏଠି ଶୂନ ତଳକୁ ଓଲିବ। କେତେ ହବ ରେ? 50 ହେଲା। ତ ଦେଖିବା ଯେ 40 ପଣିକାରେ 50, ନହେଲେ ତାର ଜଷ୍ଟ ଗୋଟେ କମ ଦେଖିବା। ତ କଣ ହବ? ସେଇ 40 ଏକ, ଏଠି 40 ପଡିବ। ହେଲା, ତ 10 ଓଲିଲା, ଆଉ ଏଇ ଶୂନଟା ତଳକୁ ଓଲିବ। ଦେଖିବି ମୁଁ 40 ପଣିକାରେ 100, ନହେଲେ 100ରୁ କମ। ତ 40 ଦୁଗୁଣେ କଣ ହବ ନା 80 ହବ। ପୁଣି ଥରେ ଏଠି 20 ବଳିଲା। ଆଉ ତ 40 ପଣିକାରେ 20 ନାହିଁ, ତ ସେଥିପାଇଁ ଦଶମିକ ପକେଇ, କଣ ପକେଇ? ଦଶମିକ ପକେଇବି। ହେଲା, ଦଶମିକ ପକେଇ, ଦଶମିକ ପକେଇଲେ କଣ ହବ? ଆଉ ଗୋଟେ ଶୂନଟି ବଢିବ। ଆଉ ଗୋଟେ ଶୂନ କଣ ହବ? ବଢିବ। ଏଠି ଦଶମିକ ପକେଇଲି ତ ଏଠି ବଢିଲା, 200 ହେଲା। ପୁଣି ଥରେ ଦେଖିବି ଯେ 40ରେ 20 200 ଅଛି। 40 ପଣିକାରେ ସାର୍ କେତେ ହବ? 40 ପଞ୍ଚା 200 ହବ। ଆରେ 4 5 20 ନାଇଁ କି, ଗୋଟେ ବଢିଛି ଶୂନ ତ ହବ। ହେଲା, ଏଟା ମାଇନସ କରିବ, ମାଇନସ କରି ଶୂନ ଆସିଲା। କେତେ ଆସିଲା ନା 112.5 ବା 112.5। ତ ଏଠୁ କଣ ବୁଝିଲ? ଏଠି ଆନ୍ସରଟା ଆସିଲା। ଏଠି ଆନ୍ସର ଲେଖି ଦଉଛି। କଣ ଲେଖୁଛି? 112.5 ଲେଖିବି। ହେଲା, ତ ଲେଖିଲି କଣ? 112.5। ଆର ଅର୍ଥ ହଉଛି ସୋମୁର ଘର ର 112.5 ଗୁଣ ହଉଛି ଏଇ ଯୋଉ ଶଙ୍ଖଚିଲ ଉଡୁଛି ସର୍ବନିମ୍ନଟା 4500। ହେଲା, ଏମିତି କଣ କରିବ ତମେ ଧାରାରେ ଲେଖିପାରିବ। ଧାରାରେ ଲେଖିବ ଯେ ସୋମୁର ଲେଖିବ ମୁଁ ନିଜେ। ହେଲା, ନେକ୍ସଟ ଆର ଦେଖିବା, ସର୍ବାଧିକଟା ଦେଖିବା। ସର୍ବାଧିକ 6000 ଦେଇଛି। ସେମ୍ କଣ କରିବ? ସର୍ବାଧିକ 6000 ଦେଇଛି। ଏ ଯୋଉ ସର୍ବାଧିକ 6000 ଦେଇଛି, ଏଠି କଣ କରିବି? ସର୍ବାଧିକ ବୋଲି ଲେଖିବି। ଲେଖିବି, ପୁଣି ଥରେ ସେ ସବୁ କରି କଣ କରିବି ନା ହରଣ କରିବି। ଦେଖ, ଏଠି ସର୍ବାଧିକ ଲେଖୁଛି। ଇଏ 6000 ମିଟର ଉଡ଼ିପାରେ ସର୍ବାଧିକ। ହେଲା, ସୋମୁର ଘରର କେତେ ତୁଳ ଯଦି ମାନେ କେତେ ଗୁଣ ବାହାର କରିବାର ଅଛି, ସେମ୍ ସେଇ 6000କୁ କଣ କରିବି ନା ସୋମୁର ଘରର ବା ଉଚ୍ଚତା, ତାର ଯୋଉ କୋଠା ଅଛି ତାର ଉଚ୍ଚତା ହଉଛି 40 ମିଟର, ତାକୁ କଣ କରିବି? ହରଣ କରିବି। ଏମିତି ହରଣ କରିପାରିବ ଡାଇରେକ୍ଟ। ମୁଁ କଣ ଦେଖ, ଗୋଟେ ଶୂନକୁ ଏପଟେ ଗୋଟେ ଶୂନ କାଟୁଛି। 4 1 4 ହବ। ଏଠି କଣ ହବ? ପୁଣି ଥରେ 4 1 4 ହବ, 2 ବଳିବ, 4 5 20 ହବ ଆଉ ଶୂନ ହବ। ସାର୍, 150 ଆସିଲା। କେତେ ଆସିଲା ନା 150 ଗୁଣ, ମାନେ ସୋମୁର ଘରର 150 ଗୁଣ ହବ 6000। ବୁଝିଲା? ଏମିତି କଣ କରିବ ତମେ? ଦି ଦିଟା କରିବ। ସାର୍, ଦି ଦିଟା କଣ ପାଇଁ ବାହାର କରୁଛନ୍ତି? କଣ ପାଇଁ ନା ଆମକୁ ସେ ଏକ୍ଜାକ୍ଟ କହିନି ଯେ ଶଙ୍ଖଚିଲ ଯୋଉ ପକ୍ଷୀ ଯୋଉ ଭୂମିର ସ୍ତରରୁ କେତେ ଉଡୁଛି। ଏକ୍ଜାକ୍ଟ କହିଥିଲେ ଏଇଠି, ଏଇଠି ଯେମିତି ଗୋଟେ ଦେଇଛି, ଗୋଟେ ବା ଉଚ୍ଚତାଟା ଦେଇଛି, ଗୋଟେରେ ଦେଇଛି। ଏଇଠି ଯଦି ଦେଇଥାନ୍ତା ହେଲେ ମୁଁ ଗୋଟେରେ କରିଦେଇଥାନ୍ତି। ଏଠି କଣ କହିଛି? ସେ କହିଛି 4500ରୁ 6000 ଭିତରେ ଉଡୁଛି ବୋଲି। ତ କଣ ହବ? ମୁଁ ଦିଟା ଯାକୁ ନେଇକିରି ଦେଖେଇଦେବି ଯୋଉ ଶଙ୍ଖଚିଲ ଏତିକି ଗୁଣରୁ ବା 112.5 ଗୁଣରୁ 150 ଗୁଣ ପର୍ଯ୍ୟନ୍ତ ଭିତରେ ସିଏ ଉଡି ପାରିବ। କ୍ଲିୟର? ଇଏ ଥିଲା ତମର କଣ ନା ଏ ନମ୍ବରଟା ଥିଲା। ଏ ନମ୍ବର ନା ଏ ତ ନମ୍ବର କିଛି ଦେଇନି, ମାନେ ଫାଷ୍ଟ କ୍ୱେଶ୍ଚିନ୍ ଟା ଥିଲା। ତାପରେ ଦେଖିବା ଦେଓମାଳି ପର୍ବତ କଥା ଦେଖିବା। ଆକୁ ଚାହିଁଲେ ତମେ ସ୍କ୍ରିନଶଟ ବି ନେଇପାରିବ, ସ୍କ୍ରିନଶଟ ବି ନେଇପାରିବ। କ୍ଲିୟର? ଓକେ, ନେକ୍ସଟ ଦେଖିବା ଦେଓମାଳି ପର୍ବତ କଥା। ଦେଖ, କଣ ଦେଖିବା? ଦେଓମାଳି ପର୍ବତ କଥା। ତାର ଉଚ୍ଚତା ଦେଇଛି 1672 ଦେଇଛି। କେତେ ଦେଇଛି? 1672। ଏଇଠି ସାଇଡରେ କରିଦଉଛି, ଏ ତଳେ କରିଦଉଛି, ଦେଖ। ହେଲା, ଦେଓମାଳି କଣ କରିବି ନା ପର୍ବତ କଥା ଯଦି ଦେଖିବି, 1672 ଦେଇଛି। କେତେ ଦେଇଛି? 1672 ଦେଇଛି। ଏତିକି ହାଇଟ୍ ଦେଇଛି, ଏତିକି ସେଣ୍ଟିମିଟର ମିଟର ଦେଇଛି। ଏତିକି କଣ ଦେଇଛି ନା ମିଟର ଦେଇଛି। ଏଇଟା ଗୋଟେ ଦେଇ ଦେଇଛି, ଏଇଟା ଗୋଟେ ମାନ ଦେଇଛି। ତ ସେଇ ହିସାବରେ ବାହାର କରିବାର ଅଛି। ସୋମର ଘର ଯଦି କେତେ ଗୁଣ ଯଦି ବାହାର କରିବା ବୋଲେ ନା 1672 ହରଣ 40 କରିବାର ଅଛି। ହେଲା, କାଟ, କାଟା କାଟି କରିବା, ହରଣ କରିବା, ଯାହା ଯେମିତି ଆସିଲା ସେ ସେମିତି ସେଇ ହିସାବରେ ପକେଇବା। ଦେଖ କେତେ କେମିତି କଣ କେମିତି ହରଣ କରିବ। ଆରେ ସବୁଠୁ ବେଷ୍ଟ ହଉଛି ଏମିତି ଏଠୁ ଏମିତି କାଟା କାଟି କରିବାର ପ୍ରାକ୍ଟିସ କର, ଶିଖ। ଏମିତି କୋଉଠି ଯାଏ ଏଇନେ ହରଣ କରିବ, ହରଣ କଲେ ଲମ୍ବା ପ୍ରୋସେସ। ଯୋଉଠି ସେଠି କାଟିବ ନା ଯୋଉଠି ଏଠି ବଡ ବଡ ସଂଖ୍ୟା ଆସିବ ନା ଆହୁରି, ତ ତାକୁ ଆମେ ପ୍ରାକ୍ଟିସ କରିବାକୁ ପଡିବ। ଯେତେ ଯେତେ ବଡ ବଡ କ୍ଲାସ ଯିବ, ଯେତେ ଯେତେ ବଡ ବଡ ହବ, ସେମିତି ଏଠି ଏଠୁ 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 ହିଁ କାଟିବାରେ ଶିଖ। ଦେଖ, ଯେମିତି କଣ କଲି ନା ଏଟା ପ୍ରଥମେ 4ରେ ହରଣ କଲି। ସାର୍, 4 କପଣିକାରେ 10ରେ 40 ଅଛି, ତ 10 ଲେଖିଦେଲି। ଏଠି ବି ସେମିତି 4ରେ କାଟିବାକୁ ପଡିବ। ଆକୁ ଯଦି 4ରେ କାଟିଛି, ଆକୁ ବି 4 କାଟିବ। ସାର୍, 4 ଚଉକୁ 16 ହେଲା, ତାପରେ ହେଲା 7 ରହିଛି, 4 1 4 ହବ, 3 ବଳିଲା, 32 ହେଲା। 4 ଅଷ୍ଟା, 4 ଅଷ୍ଟା କଣ ହବ ଯେ ନା ସାର୍ 32 ହବ। 4 ଅଷ୍ଟା 32। ଓକେ, ତାପରେ କଣ ଦେଖିବା ନା ତାକୁ ପୁଣି ଥରେ 10ର ହରଣ କରିବାର ଅଛି। କଣ ଅଛି? ପୁଣି ଥରେ 10ର ହରଣ କରିବାର ଅଛି। 1672, 1672 ହରଣ 40। ଠିକ ଠାକରେ ଅଛନ୍ତି ଆମେ, ପୁରା ଠିକ ଠାକରେ ଅଛନ୍ତି। କେତେ ଏଠି ଦେଖ, ଆମେ ଜାଣିଛନ୍ତି ଯଦି ଗୋଟେ 10 କିମ୍ବା 10ର ଗୁଣିତକ ଯଦି ଏଠି ହରଣ ହଉଛି ତ କଣ ହେଇଯିବ ସିଏ? 10 କିମ୍ବା 10ର ଗୁଣିତକ ନାଇଁ, ମାନେ 10ର ଯୋଉ ଆମେ ପଢିଥିଲେ, 10ର ଯୋଉ କଣ ଯେ ମହଲ ବା ତା ରାଜ୍ୟ, ଦଶକ ରାଜ୍ୟ, 10 100 ହେଲା, ମାନେ ଏକରେ ପଡିଥିବା ଶୂନ ଯଦି ହରଣ ହଉଛି ବୋଲେ ସେଇ ହିସାବରେ ଛାଡିକି ଆମେ ଯୋଉ ଡଟ୍ ପକଉଛନ୍ତି, ଏସବୁ ଜାଣିଥିବ ତମେ। ତ 41.8 ହବ। କଣ ହବ ଏଇଟା? 41.8। ଆର କହିବାର ମିନିଂ ହଉଛି ସୋମୁର ଘରର 41.8 ଗୁଣ ହଉଛି ଦେଓମାଳି ପର୍ବତର ଉଚ୍ଚତା, ଯୋଉଟା କି 1672। କ୍ଲିୟର? ଓକେ। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଇଛି, ଉପରେ କରିଦଉଛି, ଦେଖ ତଳେ କ୍ୱେଶ୍ଚିନ୍ ଅଛି, ମୁଁ ଉପରେ କରିଦଉଛି ତାର ସଲ୍ୟୁସନ। ଏଇଟାର ବି ଦିଟା କରିବାର ଅଛି। ଉଡାଜାହାଜ କଥା ଦେଖ, କଣ ଦେଖିବା ନା ପ୍ରଥମେ ଉଡାଜାହାଜ କଥା ଦେଖ। ହେଲା, ଉଡା ଜାହାଜ ସେ କେତେ ଉଡୁଛି ନା ଭୂମିର ସ୍ତରରୁ କେତେ ଉଡୁଛି ରେ? ଗୋଟେ 10,000। ସର୍ବନିମ୍ନଟା କଣ ଯେ ଏପଟେ ଲେଖି ଦଉଛି, ସର୍ବନିମ୍ନ, ସର୍ବନିମ୍ନ 10,000 ମିଟର, ସର୍ବାଧିକ କେତେ ସାର୍? 12,500, 800, ସରି, 12,800 ମିଟର। ଏମିତି 12,800 ମିଟର ଏତିକି ଉଡୁଛି ସେ। ତାର ବାହାର କରିବ, ଦିଟା ଯାର ବାହାର କରିବାର ଅଛି। 40 ଦ୍ୱାରା ହରଣ କରିଦିଅ। କଣ କରିଦିଅ? 40 ଦ୍ୱାରା ହରଣ କରିଦିଅ। ପୁଣି ଥରେ କହୁଛି ପିଲାମାନେ, ତାକୁ ହରଣ ନ କହିକି ଏମିତି କାଟା କାଟି କରିବାର ଶିଖିବା। ଦେଖ, ଗୋଟେ ଶୂନକୁ ଏପଟେ ଗୋଟେ ଶୂନ କାଟିଦେ, ଲବ ହର ହିଁ କଟୁଥିବ, ଲବ ଲବ କାଟିଦବନି କି ହର ହର କାଟିବନି। ହେଲା ତ? ପୁଣି ଥରେ 4 1 4 ହେଲା, ଏଇଠି କଣ ହବ? 4 ଦୁଗୁଣେ 8 ହବ, 2 ବଳିଲା, ଶୂନ ମିଶିକି 20 ହେଲା, 2 4 ପଞ୍ଚା 20 ହବ, ଶୂନକୁ ଶୂନ ହବ। ସାର୍ 250 ଆସିଲା। କେତେ ଆସିଲା? 250 ଗୁଣ, 250 ଗୁଣ। ସେମିତି ସର୍ବାଧିକ କଥା ଦେଖିବା ନା, ସେମିତି କଣ କରିବାରେ? 12,000 ଯୋଉ 800 ଦେଇଛି ତାକୁ ନେଇକି 40ରେ ହରଣ କରିଦବା। ଗୋଟେ ଶୂନକୁ ଗୋଟେ ଶୂନ କାଟ, 4 1 4, 4 ତିରିକି 12, 4 ଦୁଗୁଣେ 8, ଶୂନକୁ ଶୂନ। ସାର୍ 320 ଗୁଣ। କଣ ନା 320 ଗୁଣ। କ୍ଲିୟର? ଆକୁ ଚେକ୍ କରିବା ପାଇଁ କଣ କରିପାରିବ ତମେ? ଏମିତି 40ରେ 320 ଗୁଣିବ, ଦେଖିବ ଯେ 12,800 ଆସୁଛି ନା ନାଇଁ। ଯଦି ଆସୁଛି, 300 କଣ କରିବ? 20 ଗୁଣିବ, ଯଦି ଆସୁଛି ତ ଆନ୍ସର ଠିକ। ସେମ୍ ସୌମ୍ୟର ଘର ଉଚ୍ଚତା ହଉଛି 40 ମିଟର। ସେଇ 40 ମିଟରରେ କଣ କରିବ ନା 250 ଗୁଣିବ, ଯଦି 10,000 ଆସୁଛି ଆନ୍ସର ଠିକ। ଏଯାକୁ ବି ଚେକ୍ କରିବା ପାଇଁ ହେଲେ ତମେ ସେମ୍ ମାନେ ସବୁ ଯାହା ଦେଖିବ, ଯେତେ ଗୁଣ ବୋଲି କହୁନି କି ସେତିକି ଆସିବାକୁ ପଡିବ। ଯେମିତି ଏଠି କଣ କହିଲା? ଏଠି କଣ କହିଲା ରେ? 112.5। ତ 40ରେ ତମେ କଣ କରିବ ନା 112.5 ଯଦି ଗୁଣୁଛ ନା 4,500 ଆସୁଛି ନା ନାଇଁ ଚେକ୍ କରିବ। ଯଦି ଆସୁଛି ତ ଆନ୍ସର ଠିକ ହବ। ସବୁ ଯାକ ତମେ ସେମିତି କଣ କରିବ ନା ହରଣ କରିକି ଚେକ୍ କରିପାରିବ। ତ ଇଏ ଥିଲା ତମର କଣ ନା କୋଶ୍ଚିନ୍ସ। ଇଏ ରହିଲା ଏଇଟା 1 ନମ୍ବର, ଏତିକି ହଉଛି 1 ନମ୍ବର ରହିଲା। ହେଲା, ଇଏ କଣ ରହିଲା? 1 ନମ୍ବର ରହିଲା। ଏପଟଟା ହଉଛି 2 ନମ୍ବର। ଏଇଟା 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 ହେଲା, ଏଇଟା 2 ନମ୍ବର ଦେଓମାଳି ପର୍ବତ କଥା। କ୍ଲିୟର? ଇଏ ହଉଛି କଣ ଯେ 2 ନମ୍ବର। 3 ନମ୍ବରଟା ଦେଖଉଛି ରୋହିତ, ଇଏ ହଉଛି ତମର 3 ନମ୍ବର, ଇଏ ହଉଛି ତମର 3 ନମ୍ବର। ହେଲା, ବୁଝିଲା? ଏଇ ସବୁ ଜାଗା ରହିଲା। ଆରାମସେ କଣ କରିବ ନା ବୁଝ, ଯଦି କଣ ଡାଉଟ ଅଛି ତମେ କମେଣ୍ଟରେ ପଚାରି ପାରିବ। ତାପରେ ଏତିକି ଥିଲା ପିଲାମାନେ ତମର କୋଶ୍ଚିନ୍ସ ର ଆନ୍ସର ଡିସ୍କସନ। ପୁରା ଭଲ ଭାବରେ ଆମେ କଣ କଲେ ନା ପ୍ରଥମ ଅଧ୍ୟାୟକୁ ଡିସ୍କସନ କରିଲେ। ଯାହା ଯେତିକି ଡାଉଟ ଥିବ ତମେ କମେଣ୍ଟରେ ପଚାରି ପାରିବ, ନହେଲେ ଏକ୍ଜାମ ପାଖାପାଖି ଆସିଲେ ପୁଣି ଥରେ ଆମେ କଣ କରିବା, ଗୋଟେ ଫାଷ୍ଟ ଚାପ୍ଟର ଡିସ୍କସନ କରିବା ପୁରା ଫୁଲି। ଗୋଟେ ଭିଡ଼ିଓରେ ୱାନ୍ ସଟ୍ରେ କଣ କରିବା ନା ଡିସ୍କସନ କରିବା। ଯାହା ଯାହା ଆବଶ୍ୟକ ହବ, ଯେତି ଯେତି ଦରକାର ହବ, ମୁଁ ସେତିକି ସେ ଭିଡ଼ିଓରେ କଣ କରିବି ନା ତମକୁ କହିଦେବି। ଆରାମସେ ତମେ ପଢିବ, ପ୍ରିପାରେସନ ହବ ଆଉ ତମେ ଏକ୍ଜାମ ଦବ। ଡର ଭୟ କରିବାର ନାହିଁ। କଣ ପାଇଁ ନା ଇଏ ହଉଛି ତମର ପ୍ରଥମ ଏକ୍ଜାମ ହବ ନୂଆ ବହିର, ହଁ କି ନାଇଁ? ନୂଆ ବହିର ଫାଷ୍ଟ ଏକ୍ଜାମ ହବ। କିଏ ଜାଣିନଥିବେ ଭଲେଇରି କେମିତି କଣ କୋଶ୍ଚିନ୍ ହବ କଣ ନାହିଁ। କୋଶ୍ଚିନ୍ ଏଇ ଭିତରୁ ହିଁ ପଡିବ। ଆଗେ ଆମେ ଦେଖୁଥିଲେ ଯେ ଅଭ୍ୟାସ କାର୍ଯ୍ୟର ଡାଇରେକ୍ଟ କୋଶ୍ଚିନ୍ ଥିଲା, ଏମିତି ପକେଇ ଦଉଥିଲେ। ଏବେ ବି କଣ କରିବ? ଡାଇରେକ୍ଟ ବହିରୁ ପକେଇବ, ବହିରୁ ପକେଇବ କି କିଛି ମୋଡିଫାଏ କରିବ। ଏଇଟା ଏଇଟା ଏଇ ହିସାବରେ ଆମେ ଏମିତି କନସେପ୍ଟ କ୍ଲିୟର ହବାର ଅଛି, ଏମିତି ଆମକୁ ବୁଝିବାର ଅଛି। ଆମେ କଣ କରିବା, ଏଇ ନମ୍ବରକୁ ହିଁ ଖାଲି ଘୋଷିବାନି। ନମ୍ବର ନାହିଁ ଇଆଡ଼େ ତ ଏଇଟା କଣ ଶିଖିଲ? ଏଇଟା ଯାହା ବି କୋଶ୍ଚିନ୍ର ଯାହା ଯେତିକି ସବୁ ଅଛି ତାକୁ କେତେ ଅଛନ୍ତି ଗଣିତ ଘୋଷି ଦେଇ ପଳଉଛନ୍ତି। ନାଇଁ, ସେ ଗଣିତଟା କିପରି ହେଲା ତାକୁ ବୁଝିବା। ଯଦି ଗଣିତଟା କିପରି ହେଇଛି ତାକୁ ଯଦି ତମେ ବୁଝି ଦେଇଛ ନା ଥରେ, ତ ତମକୁ ସେଇ ଯୋଉ ସଂଖ୍ୟା ଯାହା ବଦଳରେ ଅନ୍ୟ କିଛି ସଂଖ୍ୟା ଦେଲେ ମଧ୍ୟ ତମେ ଇଜିରେ ଆରାମସେ ସହଜରେ କରିପାରିବ, କିଛି ମଧ୍ୟ ଅସୁବିଧା ହବ ନାହିଁ। ଯଦି ଘୋଷିଛ ମାନେ ଅଟକି ଯିବ, ନନ୍ଦୀ ଘୋଷ ରଥ ଅଟକି ଗଲା ଭଳିଆ ଅଟକି ଯିବ ତମେ। ତ ସେଇ ହିସାବରେ କଣ କରିବାକୁ ପଡିବ ନା ତମକୁ ପ୍ରିପାରେସନ କରିବାକୁ ପଡିବ। କ୍ଲିୟର? ଫାଷ୍ଟ ଅଧ୍ୟାୟ ଶେଷ ହେଲା। ନେକ୍ସଟ ମିଶିବା ଆମେ 2 ନମ୍ବର ଅଧ୍ୟାୟ, ପାଟିଗାଣିତିକ ପରିପ୍ରକାଶରେ। ସେଠି ମିଶିବା, ଆରାମସେ କଣ କରିବା, ମଜାମସ୍ତିରେ ସେଇଟା ବି ସେ ପାଠକୁ ବି କଣ କରିବା, କ୍ଲିୟରରେ ବୁଝିବା। ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ ସମସ୍ତଙ୍କୁ। ଆଉ ଗୋଟେ କଥା ହଉଛି କ'ଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ, ବେଲକୁ ମାନେ ବେଲ୍ ଆଇକନ୍ ବି ପ୍ରେସ୍ କରିକି ରଖିଥାଅ। ଯେମିତି ସେକେଣ୍ଡ ଚାପ୍ଟର ଆସିବ, ତମେ ଆରାମସେ ଦେଖିପାରିବ। କ୍ଲିୟର ପିଲେ? ଓକେ।